ॐ श्री माता शरणं मम, ॐ श्री अरविंदः शरणं मम। समस्तंको प्रणाम, समस्तंको स्वागत, नवरात्रिर हार्दिक अभिनंदन। एही शुभ सकाळ रे आमे आज आलोचना करिवाकु जाउचंती ध्यान प्रार्थना रो गोटे प्रार्थना। फेब्रुआरी 21 1914 तेणु आलोचना भितर को जीवाप पूर्व मुझे केवल गोटे दुटे लाइन आगर को कहवा चाहूँगी तापर मु आलोचना भितर को जीवी। ध्यान आउ प्रार्थना ये हूँ बहुत बड़ जिनस। प्रेयर्स एंड मेडिटेशंस जहाँ फ्रेंच रे माँ लिखी एक्चुअली ता मोर आलोचनार विषय वस्तु नुह प्रेयर और मेडिटेशन किंतु मोर गोटे पर्टिकुलर गोटे प्रार्थना उपर आलोचना करने मोर आज अच्छी तथापि जिते बड़े आम बसी कि गोटे दुटा लाइन मुझे कही सारापर मुझे आलोचना भितर को जीवी। जड़े आश्रम जन साधक था गोटे समय देखागला नीरव होकर ध्यान करवा आरंभ कले नीरव होकर बस आरंभ कले बहुत समय घंटा घंटा धरिकी अन्य साधक साधिका मैंने पाखे थे सब देखती से नीरव होकर बस तेनाली जा श्री अरविंद को कहले जहा हो मिस्टर एक्स ना कोड नाम गुड़ाक से बहुत भल बर्तमान ध्यान करूँ घंटा घंटा बसिक प्रार्थन बसुँ श्री अरविंद किसी कहती ना अनेक कही सारापर श्री अरविंद थे पार्टी खोल कहले हि इज मेडिटेटिंग बट मेडिटेटिंग ऑन हिज वाइफ आखि बुझे बसुचे कि ध्यान नुह से स्त्री कथा भावुच बस तो चिंता करवा दरकार जे आम आखि बुझिक बसीचु ध्यान करुचु ना आउ कि भावुच तेणु यही जो ध्यान करने कथा ये गोटे फल से प्रार्थना आम करुच प्रार्थना करने को ध्यान करने को हुए कि आम जानू जा बस जाऊँ कही दौ गोटे दिटा लाइन तो गोटे दिटा मेसेज कह परवर्त अवस्था ना आपण मैंने पचारे कहीं आप कहले जड़े सिद्ध पुरुष को जड़े राजा जाकर पहुँच कर प्रार्थना कले मोर एकमात्र पुओ ताको टिके आशीर्वाद करंतु कौन तुम दरकार ना मो पुओ चीर जौवन प्राप्त हव जशस्वी हव धन प्राप्ति करिवो निरोग रहिवो शांति रे रहिवो सब सदा सचल दल सदा हसुथिवो यही भले आशीर्वाद टिके करंतु। गुरु कहले तथास्तु माने तथा अस्तु तथास्तु तथा माने से तार इंग्राजीटा हूँ सो इट बी तथा माने से जमी कहलु सेमती हो राजा खुशी होगले चलीगले राजा खुशी होगले चलीगले से चलीगला जड़े शिष्य आसिक गुरु को पचारूँ बस देखुले शिष्य आसिक पचारे कह गुरुदेव यमिका कौन आशीर्वाद दे कौन आशीर्वाद भूल होगा ना आपण ताको कहिले निरोग रहिब धनी रहिब सदा चलदल रहिब वार्धक्य आसिबनी जंत्रणा आसिबनी एम कथा कहिकिर गले ना हां तो एटा तो संभव नु ये पृथ्वी रे तो ये जिंस संभव नु वार्धक्य रोग आसिब वार्धक्य आसिब मृत्यु आसिब ये तो सत्य उद्धदेव छाड़ी देकर चली जाने समस्त जो मैंने तपस्या करके जाइछन्ति कालर कराल गति भितर समस्ते ध्वंस हो लुप्त हो जाइंट आपड़ता एमती केमी कले तू बोते मो वाक्यटा कि बुझीपारू ना कौन से प्रार्थना कले ना हाँ अल सिंसियर प्रेयर्स आर ग्रांटेड सी जहाँ जी प्रार्थना करती भितर सिंसियर प्रेयर सब जगह ग्रांट कर सिंसियर प्रेयर्स आर ग्रांटेड सी मत प्रार्थना कला विकल है मुझे प्रार्थना हाँ मारदेली आप बुझिली शिष्य को बुझिली जे कि यहाँ तो केवे संभव नुहे
ନା ସବୁ ସମ୍ଭବ ନା କାହିଁକି ନା ସତ୍ୟ କ'ଣ ଜାଣିବାକୁ ଚାହୁଁଛୁ ନା ହଁ ସତ୍ୟ ଆଉ ଅଧଘଣ୍ଟା ପରେ ରହ ସତ୍ୟ ବୁଝିଯିବୁ ଅଧଘଣ୍ଟା ପରେ ଦେଖିଲା ବେଳକୁ ରାଜା ଦୌଡ଼ି ଦୌଡ଼ି ଆସିଲେ ହସି ହସିକରି ବର ନେଇକି ଯାଇଥିଲେ କାନ୍ଦି କାନ୍ଦିକରି ଆସିକରି ପହଞ୍ଚିଲେ କ'ଣ ନା ମୋ ପୁଅ ମରିଗଲା ଶିଷ୍ୟକୁ ପଚାରିଲେ କିଛି ବୁଝିପାରିଲୁ ଗୁରୁ ସାନ୍ତ୍ୱନା ଦେଲେ ବସିଲେ ଗୁରୁ ପଚାରୁଛନ୍ତି ଶିଷ୍ୟକୁ କିଛି ବୁଝିପାରିଲୁ ନା ହଁ କହିଲେ ମୁଁ କିଛି ବୁଝିପାରୁନାହିଁ ଇଏ କି ଲୀଳା ଏପଟରେ କହୁଛନ୍ତି ନିରୋଗ ରହିବ ଧନୀ ରହିବ ସବୁ ସୁସ୍ଥବାନ ରହିବ ସବୁଯାକ ହେବ ସେପଟେ କ'ଣ ମରିଗଲାଣି ନା ସିଏ ମୋତେ ମାଗିଥିଲା କ'ଣ ନିରୋଗ ରହିବ ସୁସ୍ଥ ରହିବ ସବଳ ରହିବ ଧନ ରହିବ ସଦା ଚଳଚଳ ରହିବ ସଦା ଚଳଚଳ ହେବ ସବୁ ରହିବ କିଛି ଅସୁବିଧା ନାହିଁ କିନ୍ତୁ ସେ ମୋତେ ପଚାରିଥିଲା କି କେତେବେଳେ ପର୍ଯ୍ୟନ୍ତ ରହିବ କାରଣ ସେତେବେଳେ ବର ମାଗୁଥିଲେ ମୁଁ ସେତେବେଳେ ଦେଖିପାରୁଥିଲି ତା ପଛରେ ମୃତ୍ୟୁର ତା'ର ପୁଅର ପଛରେ ମୃତ୍ୟୁର ଦତୃତ୍ୱ ଅଛନ୍ତି ଲାଇଫ୍ ନାଉ ଇନ୍ ସେକେଣ୍ଡସ୍ ନଟ୍ ଇନ୍ ଆୱାର୍ସ କେଇଟା ମୁହୂର୍ତ୍ତର ସେ ହେଉଛି ଏ ପୃଥିବୀର ଅତିଥି ଆଉ ଯେପର୍ଯ୍ୟନ୍ତ ରହିବ ସେ ତ ନ୍ୟାଚୁରାଲି ହେଉଛି ଯୁବକ ପୁଣି ରାଜପୁତ୍ର ଧନଧାନରେ ସେ ବଢ଼ି ରହିଛି ଆନନ୍ଦରେ ରହିଛି ସୁନ୍ଦର ସ୍ୱାସ୍ଥ୍ୟ ଜୀବନ ଅତିବାହିତ କରୁଛି ଚାକର ଚାକରାଣୀ ଅଛନ୍ତି ପ୍ରଜାଙ୍କ ଭିତରେ ସେ ବଢ଼ି ରହିଛି ତେଣୁ ସେ ତ ରହିବ କିନ୍ତୁ ସେ କ'ଣ ମୋତେ ମାଗିଲା ଯେ ଏତିକି ବର୍ଷ ରହିବ ଏତିକି ଯୁଗ ମୋତେ ଜନ୍ମ ଦେବ ମୁଁ ଥରେ ମରିବି ନାହିଁ ଏ କଥା ମାଗିଦେଲା ତେଣୁ ଏଇ ହେଉଛି କଥା ସେ ମରିବ ହିଁ ମରିବ ଏବଂ ମରିଗଲା ମଧ୍ୟ କହିବା ବାହୁଲ୍ୟ କହିବା ବାହୁଲ୍ୟ ଆମେ ପ୍ରକୃତରେ କ'ଣ ମାଗୁଛୁ ଜାଣିନୁ କୁଆଡ଼େ ଆମେ ଯାଉଛୁ ଆମେ ଜାଣିନୁ ଧ୍ୟାନ କରିବାକୁ ବସିଛୁ କାହିଁକି ବସିଛୁ ଆମେ ଜାଣିନୁ ପ୍ରାର୍ଥନାଟିଏ କରୁଛୁ ଆମେ କ'ଣ ଜାଣିଛୁ ଆମେ କହିପାରିବୁ ନାହିଁ ତେଣୁ ଏହାର ଅର୍ଥକୁ ଯେମିତି ଆପଣମାନେ ବୁଝିଛନ୍ତି ପ୍ରତିଦିନ ଧ୍ୟାନ ପ୍ରାର୍ଥନା ବୁଲୁଛନ୍ତି ପଢ଼ୁଛନ୍ତି ଇଟ୍ ଇଜ୍ ଏ ସ୍ପିରିଚୁଆଲ୍ ଜର୍ନି ବେଳେବେଳେ କମ୍ପେୟାର୍ କରାଯାଏ ଯେ ସାବିତ୍ରୀ ଆଉ ପ୍ରାର୍ଥନା ଧ୍ୟାନ ପ୍ରାର୍ଥନା ହେଉଛି ଅଲମୋଷ୍ଟ ଏକାଗତିର ସେଟା ଲେଖା ହେଇଛି ଫ୍ରେଞ୍ଚରେ ସିଏ ଲେଖା ହେଇଛି ମାଆଙ୍କ ଦ୍ୱାରା ସିଏ ଲେଖା ହେଇଛି ଇଂଲିଶରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା କିନ୍ତୁ ଯଦି ତା'ର ଗତିଛନ୍ଦକୁ ଯଦି ଆପଣ ଲକ୍ଷ୍ୟ କରିବେ ଦୁଇଟା ଯାକ ସେ ଗୋଟିଏ ଲକ୍ଷ୍ୟସ୍ଥଳକୁ ନେଇକରି ଯାଉଛନ୍ତି ଆପଣଙ୍କୁ କିନ୍ତୁ ଆମେ ପ୍ରକୃତରେ ଜାଣିନୁ କ'ଣ କରୁଛୁ ସାବିତ୍ରୀ ପଢ଼ିଲା ବେଳକୁ ହୁଏତ ଆମ ଭିତରେ କିଛି ସିରିୟସନେସ୍ ରହୁଛି ଟିକେ ହୁଏତ ଆଇ ଡୋଣ୍ଟ ନୋ ସିଓରଲି ମୁଁ କହିପାରିବିନି କ'ଣ ହେବ କାରଣ ଅଧିକାଂଶ ସମୟରେ ମୁଁ ଦେଖୁଛି କ'ଣ ନା ସାବିତ୍ରୀ ସତ୍ୟବାନ ଯେତେବେଳେ ଆପଣ ବର୍ଣ୍ଣନା କରୁଛନ୍ତି ସତ୍ୟବାନ ସାବିତ୍ରୀ ଆସିଲେ ସତ୍ୟବାନଙ୍କୁ ଖୋଜିଲେ ବାହା ହେଲେ ଗୋଟାଏ ବର୍ଷ କଟିଗଲା ତା'ପରେ ଜମ ଆସିକରି ପହଞ୍ଚିଲେ ମୃତ୍ୟୁ ହୋଇଗଲା ତାଙ୍କ ସହିତ ଯୁକ୍ତି କଲେ ଆଣିକି ଫେରେଇଦେଲେ ଆ ସହିତ ସାବିତ୍ରୀର କିଛି ସମ୍ପର୍କ ହିଁ ନାହିଁ କିନ୍ତୁ ଆମେ ସାବିତ୍ରୀ ପଢ଼ୁଛୁ ଧ୍ୟାନ ପ୍ରାର୍ଥନା ପ୍ରତି ମୁହୂର୍ତ୍ତରେ ଆପଣ ଠିଆ ହେଉଛନ୍ତି କିଛି ନହେଲେ ଅନ୍ୟ କିଛି ପଢ଼ନ୍ତୁ ନ ପଢ଼ନ୍ତୁ କ୍ଲାସ୍ରେ ଯେତେବେଳେ ବସୁଛନ୍ତି ପାଠ୍ୟକ୍ରମ ଯେତେବେଳେ ବସୁଛନ୍ତି ସେତେବେଳେ କିଛି ନା କିଛି ପଢ଼ୁଛନ୍ତି ତା'ର ଅର୍ଥ କ'ଣ ନା ମୁଁ କହିପାରିବି ନାହିଁ ଏମିତି କରନ୍ତୁ ନାହିଁ ଜାଣି ଜାଣିକରି ବରଂ ଗୋଟିଏ ପାହାଚ ଯାଆନ୍ତୁ ନ ଜାଣିକରି 100 ପାହାଚ ଯିବା ଅପେକ୍ଷା ଭଲ ଯାହା ହଉ ଆମେ ପାଠକୁ ଆସିବା ମୁଁ ଏପର୍ଯ୍ୟନ୍ତ ଯାହା ଆପଣମାନଙ୍କୁ କହିଲି ଆପଣଙ୍କର ମନରେ ସନ୍ଦେହ ହେବ ଏମିତି କାହିଁକି କହିଲେ ନାଇଁ ମୁଁ କିଛି କହୁନାହିଁ ଯାହା ମାଆ ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ କହୁଛି ଦୁଇଟି ମାତ୍ର ମେସେଜ୍ କହିବି ବେଶୀ କହିବି ନାହିଁ ଦୁଇଟି ମାତ୍ର ମେସେଜ୍ କହିବି ତାକୁ ଆପଣ ଜାଣିଲେ ବୁଝିଦେବେ କ'ଣ କହୁଛନ୍ତି କ'ଣ ଇଏ କରୁଛନ୍ତି କ'ଣ କଲେ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ କ'ଣ କହୁଛନ୍ତି ମୁଁ ସେଇଆ କହୁଛି ପ୍ରଥମେ ମୁଁ କହୁଛି ଗୋଟେ ମନ୍ତ୍ର ଆପଣ ଜାପ କରୁଛନ୍ତି ମନ୍ତ୍ର ଆପଣ ଯେତେବେଳେ ଜନ୍ମତ୍ର କହୁଛନ୍ତି ମନ୍ତ୍ରଟା ଆସୁଛି କେଉଁଠୁ ନା ମନନ ମନନରୁ ମନ୍ତ୍ର ଆସୁଛି ସେଠୁ ସେ ଯେଉଁ ମନ୍ତ୍ର କରୁଛନ୍ତି ଆପଣ ଗୋଟେ କିଛି ନା କିଛି ଗୋଟେ କରୁଛନ୍ତି କିଛି ନା ଆପଣ କହୁଛନ୍ତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରନ୍ତି ଯେ ମାଆଙ୍କର ଯେଉଁ ଅଛି ଏ ଯେଉଁ ଧ୍ୟାନ ପ୍ରାର୍ଥନା ଏଠି ଯେ ସ୍ପିରିଚୁଆଲ୍ ଗାଇଡ଼ ଗାଇଡ଼ର କାମ ହେଉଛି କ'ଣ ନା ମନେ କରନ୍ତୁ ଆପଣ ଯାଇଛନ୍ତି ବର୍ତ୍ତମାନ ନନ୍ଦନକାନନ ଯାଇ ଭିତରେ ଯାଇକି ପହଞ୍ଚିଛନ୍ତି ଆପଣ ଜାଣିନାହାନ୍ତି ନନ୍ଦନକାନନର ବିଭିନ୍ନ ଡିପାର୍ଟମେଣ୍ଟ ତା ଭିତରେ କେମିତି ଅଛି ଏବଂ ସେ କୁଆଡ଼େ ଯାଉଛି କ'ଣ କରୁଛି ଆପଣ ତା ଭିତରେ ଯାଆନ୍ତିନି ଆପଣ କିଛି ବାଟ ଜାଣନ୍ତିନି କିମ୍ବା ଭୁବନେଶ୍ୱର ବୁଲିବାକୁ ଆସିବେ ସପୋଜ୍ ଆପଣ ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି ଭୁବନେଶ୍ୱର କିଏ ତ ଯିଏ ଜାଣିଛି ଅଲଗା କଥା ଯିଏ ନ ଜାଣିଛି କ'ଣ କରିବ ଗୋଟେ ଗାଇଡ଼ଟେ ନେବ ନନ୍ଦନକାନନ ଭିତରକୁ ଯିଏ ଯାଉଛି ସିଏ ଗୋଟେ ଗାଇଡ଼ ନେଇକି ଯିବ ତାରି ଭିତରେ ସେମାନେ ବୁଲିବେ ସେ ଗାଇଡ଼ଟି ଆପଣଙ୍କୁ ବୁଲେଇଦେବ ସବୁ ଦେଖେଇଦେବ ଏବଂ ନିର୍ଦ୍ଦିଷ୍ଟ ଜାଗାରୁ ନେଇଥିବ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କୁ ଛାଡ଼ିଦେବ ତାହା ହେଉଛି ଗାଇଡ଼ର କାମ ଯିଏ ଗାଇଡ଼ାନ୍ସ କରିଦିଏ ମାର୍ଗଦର୍ଶନ କରେ ଠିକ୍ ସେଇଭଳିଆ ପ୍ରେୟାର୍ ଆଣ୍ଡ ମେଡ଼ିଟେସନ୍କୁ କହନ୍ତି ଏଇଟା ହେଉଛି ଗୋଟେ ସ୍ପିରିଚୁଆଲ୍ ଗାଇଡ଼ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଆପଣଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶକ ବୋଲିକରି କୁହନ୍ତି ତେଣୁ ଯେଉଁ ମନ୍ତ୍ର ଗୋଟିଏ ପଢ଼ନ୍ତି କହିବି ସବୁଯାକ କହିଲା ମାନେ ଆପଣଙ୍କ ପାଠକୁ ଯାଇ ହେବନି କେବଳ ମନ୍ତ୍ର ଉପରେ ଗୋଟେ ଲାଇନ୍ ମୁଁ କହୁଛି ନୋବଡ଼ି କ୍ୟାନ୍ ଗିଭ୍ ୟୁ ଦ ଟ୍ରୁ ମନ୍ତ୍ର ଆମେ ଯାଇକରି ପହଞ୍ଚୁଛା କ'ଣ ନା ଗୁରୁ ଗୁରୁଦେବ ଆମକୁ ଗୋଟେ ମନ୍ତ୍ର ଦିଅନ୍ତୁ ସାଙ୍ଗେ ସାଙ୍ଗେ ଯେଉଁଠି ଯାଇକି ପହଞ୍ଚନ୍ତି ଗୁରୁ କରନ୍ତି ଗୁରୁଦେବ ଆମକୁ ଗୋଟେ ମନ୍ତ୍ର ଦିଅନ୍ତୁ
ସିଏ ସେଠୁ ଆପଣଙ୍କୁ ଗୋଟେ ମନ୍ତ୍ର ଦେଇଦେବ। ଆରେ ମନ୍ତ୍ର ତ ବହିରେ ଲେଖା ହେଇଛି, ଏ ତ ବହିରେ ଲେଖା ହେଇଛି, ଆପଣ ନୂଆ କିଛି ଗତି କରିବାର ନାହିଁ। ଗଣେଶଙ୍କ ପାଇଁ ଏଇ ମନ୍ତ୍ର, ସରସ୍ୱତୀଙ୍କ ପାଇଁ ଏଇ ମନ୍ତ୍ର, ଦୁର୍ଗାଙ୍କ ପାଇଁ ଏଇ ମନ୍ତ୍ର, ସେ ତ ଲେଖା ହେଇକି ରହିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତରେ ମନ୍ତ୍ର ଆମେ କ'ଣ ଦେଉଛୁ? ନିଜେ ଆପଣଙ୍କ ପାଖରେ ମନ୍ତ୍ର ଅଛି, କିନ୍ତୁ ଆପଣ ଜାଣୁନାହାନ୍ତି ସେଆଡ଼କୁ ଯାଉଛନ୍ତି। ତେଣୁ ମନ୍ତ୍ର ହେଉଛି କ'ଣ? ନୋବଡି କ୍ୟାନ୍ ଗିଭ୍ ୟୁ ଦ ମନ୍ତ୍ର, ମନ୍ତ୍ର ଆପଣଙ୍କୁ କେହି ଦେଇପାରିବେ ନାହିଁ। କହୁଛନ୍ତି ଇଟ୍ ଇଜ୍ ନଟ୍ ସମଥିଙ୍ଗ୍ ଦ୍ୟାଟ୍ ଇଜ୍ ଗିଭିନ୍। ଆପଣ ନେଇକରି ପହଞ୍ଚିଲେ ଗୋଟେ ମନ୍ତ୍ର ଦେଇଦିଅନ୍ତୁ, ସେ ମନ୍ତ୍ରକୁ ମୁଁ 24 ଘଣ୍ଟା ଜପିବି। ଆପଣ ନେଇକି ଜପୁଥିବେ, କ'ଣ ହେଲା କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ବାସ୍ତବରେ ହେଉଛି କ'ଣ? ଇଟ୍ ଇଜ୍ ନଟ୍ ସମଥିଙ୍ଗ୍ ଦ୍ୟାଟ୍ ଇଜ୍ ଗିଭିନ୍। ମନ୍ତ୍ରଟା କାହାକୁ ଦିଆଯାଏ ନା କି ଦେଇ ହୁଏ ନା, ତାହେଲେ କ'ଣ ହେବ ସେଇଟା କ'ଣ? ଇଟ୍ ଇଜ୍ ସମଥିଙ୍ଗ୍ ଦ୍ୟାଟ୍ ୱେଲ୍ସ ଅଫ୍ ଫ୍ରମ୍ ୱିଦିନ୍, ନିଜ ଭିତରୁ ସେଇଟା କ'ଣ କରୁଥିବ, ଉଦ୍ଗତ ହେଉଥିବ, ନିଜ ଭିତରୁ ବାହାରୁଥିବ। ତେଣୁ ଆପଣ କୁହନ୍ତୁ ନାହିଁ ଯେ ମେକାନିକାଲି ଯାହା ଲେଖା ହେଇଛି ବହିରେ ମୁଁ ସେଇ ହେଉଛି ମନ୍ତ୍ର, ମୁଁ ତାକୁ ହିଁ ପଢ଼ିବି, ଆଉ କିଛି ରହିଲେ ଭୁଲ ହେବ, କିଛି ନାହିଁ। କାରଣ ଭଗବାନଙ୍କ ପାଖରେ ଆପଣ ଯାଇକରି ସମର୍ପିତ ହୋଇକରି କିଛି ପ୍ରାର୍ଥନା କରୁଛନ୍ତି, ସେଥିରେ ଆପଣ ଆଶା କରନ୍ତୁ ନାହିଁ ଏଟା ଭୁଲ ହେଇଗଲା ସେଟା ଠିକ୍ ହେଇଗଲା, ଏଇ ବହିରେ ଏଇଆ ଥିଲା ସେ ବହିରେ ଏଇଆ ଅର୍ଥ ଥିଲା, ଏହାର ଅର୍ଥ ଥିଲା ଏଇଆ ତାହାର ଅର୍ଥ ଥିଲା, ସେ କଥା ଭାବନ୍ତୁ ନାହିଁ। ଇଟ୍ ଇଜ୍ ୱେଲ୍ଡ ଅଫ୍ ଫ୍ରମ୍ ୱିଦିନ୍, ଯେମିତି କୂଅ ଭିତରେ ଯେମିତି ପାଣିଟା ତଳୁ ଏମିତି ଉପରୁ ଉଠୁଛି, କୂଅ ଭିତରେ ଆପଣ କ'ଣ ପାଣି ପୁରେଇଛନ୍ତି କି? ହୁଏତ ଆପଣଙ୍କ ଘର ଭିତରେ ଯେଉଁ ଟ୍ୟାଙ୍କଟା ଅଛି, ସେ ଟ୍ୟାଙ୍କଟା ଯେଉଁ ଉପରେ ରଖିଛନ୍ତି ଘର ଉପରେ, ତା ଭିତରେ ଟ୍ୟାଙ୍କଟା ଫୁଲ୍ କରୁଛନ୍ତି, ତାପରେ ପରବର୍ତ୍ତୀ ଅବସ୍ଥାରେ ପାଣିଟା ଆପଣ ପାଉଛନ୍ତି ସେ ଟ୍ୟାଙ୍କରୁ ଏଠିକି ଆସୁଛି। କିନ୍ତୁ ମନ୍ତ୍ରଟାକୁ ଆପଣ କେଉଁଠି ପୂର୍ଣ୍ଣ କରିନାହାନ୍ତି। ମନ୍ତ୍ରଟା ଆସୁଛି କେଉଁଠି ନା କୂଅଟା ଭିତରକୁ, ଯେମିତି ତଳୁ ଗୋଟାଏ ଝରଣା ଆସୁଛି ଏବଂ ତା ଦେହରେ ଝରଣା ଆସିକରି କ'ଣ କରୁଛି ନା କୂଅଟାକୁ ପାଣି ରଖୁଛି, ଏବଂ ଆପଣ ପରବର୍ତ୍ତୀ ଅବସ୍ଥାରେ ନିଜର ବ୍ୟବହାର ପାଇଁ ତାକୁ କ'ଣ କରନ୍ତି, ସେଇ କୂଅ ଭିତରୁ, ସେ କୂଅ ଭିତରୁ ପାଣିଟାକୁ ଏକ୍ସଟ୍ରାକ୍ଟ କରନ୍ତି ବା ଉଠାଇକରି ତାକୁ ରହନ୍ତି। ଠିକ୍ ସେଇଭଳିଆ କହୁଛନ୍ତି, ନୋବଡ଼ି କ୍ୟାନ୍ ଗିଭ୍ ୟୁ ଦ ମନ୍ତ୍ର, ଆପଣଙ୍କୁ କେହି ମନ୍ତ୍ରଟିଏ ଦେଇପାରିବ ନାହିଁ। ସମ୍ ଇଟ୍ ଇଜ୍ ନଟ୍ ସମଥିଙ୍ଗ୍ କ୍ୟାନ୍ ବି ଗିଭିନ୍, ଯାହା ଦିଆଯିବା ଅସମ୍ଭବ। ଇଟ୍ ଇଜ୍ ସମଥିଙ୍ଗ୍ ଦ୍ୟାଟ୍ ୱେଲ୍ସ ଅଫ୍ ଫ୍ରମ୍ ୱିଦିନ୍, ସେ କ'ଣ କହୁଛି ନା ନିଜ ଭିତରୁ କ'ଣ କରୁଛି ନା ବାହାରିବା ଆରମ୍ଭ କରୁଛି, ନିଜ ଭିତରୁ ଉଦ୍ଗତ ହେବା ଆରମ୍ଭ କରୁଛି, କୂଅ ଭିତରୁ ଯେମିତି ପାଣି ବାହାରୁଛି, ଠିକ୍ ସେଇଭଳିଆ ଆପଣଙ୍କ ହୃଦୟରୁ, ଗଭୀରତମ ପ୍ରଦେଶରୁ ଯେଉଁ ଯାହା ଉଚ୍ଛରିତ ହେବ, ଯାହା ଉତ୍ସର୍ଗୀକୃତ ହେବ, ଯାହା ବାହାରିବ, ତା'ର ଅନ୍ୟ ନାମ ହେଉଛି ମନ୍ତ୍ର। ମନନ କରିବେ, ତେଣୁ ମନନ କରିବା ଯୋଗୁଁ ତାହା ହେଉଛି ମନ୍ତ୍ର, ଇଏ ହେଉଛି ମନ୍ତ୍ରର ଠିକଣା। ତା'ର ଆରବର୍ତ୍ତୀ ଗୋଟେ ଜିନିଷ ଅଛି ଯେଉଁଟା କହୁଛନ୍ତି ଆପଣ ପ୍ରେୟାର ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ ମାଆଙ୍କୁ ଆପଣ ପଢ଼ିଛନ୍ତି, ଅଲ୍ ସିନ୍ସିୟର୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ଼। ଆପଣ ଯାଉଛନ୍ତି ମନ୍ଦିରରେ ଯାଇକରି ମାଗୁଛନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜାଇ ଦେ, ମୋତେ ଦେ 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 ଦେ। ମନ୍ଦିର ଭିତରେ ଯାଇକରି ପହଞ୍ଚିବେ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯଦି ନିରବରେ ଗୋଟିଏ କାନକୁ ଟେରିକରି ରଖିବେ, କେବଳ ଗୋଟିଏ ସୁସ୍ଥ କଥା ଉଚ୍ଛରିତ ହେଉଥିବ, ମୋତେ ଖାଲି ଦେ ଦେ ଦେ, ଆଉ କିଛି ନାହିଁ, କେବଳ ଦେଉଥିବ। ଭଗବାନ ଦିଅନ୍ତି, ଯଦି ନ ଦିଅନ୍ତି, ନ ଦେଉଥାନ୍ତି, ତାହେଲେ ମନ୍ଦିର କେବେଠାରୁ ତାଲା ପଡ଼ିସାରନ୍ତାନି। କିନ୍ତୁ ଆମେମାନେ କେମିତି ନେଉଛୁ, କ'ଣ କରୁଛୁ, କେଉଁ ଚେତନାରେ ମାଗୁଛୁ, ତାହାରି ଉପରେ ନିର୍ଭର କରୁଛୁ। ଅଧିକାଂଶ ସମୟରେ ମଧ୍ୟ ଆମେ ମଧ୍ୟ ମନ୍ତ୍ର କରୁ, ଆମେ କ'ଣ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରାର୍ଥନା ପୂର୍ଣ୍ଣ ବି ମଧ୍ୟ ହୁଏ ନାହିଁ। ସେଥିପାଇଁ ଆମେ ଯାଉ, ଯାହାଙ୍କର ତ ପୂର୍ଣ୍ଣ ନ ହେଉଥାନ୍ତା, କେବେ କେହି ଯାଉନଥାନ୍ତା, କିଛି ନା କିଛି ପୂର୍ଣ୍ଣ ହେଉଛି, କିନ୍ତୁ ଏମିତି ହୁଏ ମଧ୍ୟ ପୂର୍ଣ୍ଣ କରନ୍ତି ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ପଳାଇବା। ତେଣୁ କ'ଣ କହୁଛନ୍ତି, ଯେତେବେଳେ ମନ୍ତ୍ର କଥା କହୁଛନ୍ତି ଯାଇକି ପାଇଁ, ଯେତେବେଳେ ଥରେ ପ୍ରାର୍ଥନା କଥା କହୁଛନ୍ତି, ଆମର ଓଡ଼ିଶାରେ ଜଣେ ଡକ୍ଟର ଥିଲେ, ଡକ୍ଟର ସୁଧାକର ଆଚାର୍ଯ୍ୟ, ହୋପ୍ଫୁଲି ଆପଣ ନାଁ ଶୁଣିଥିବେ, ସେ ଆଉ ନାହାନ୍ତି ଡକ୍ଟର ଥିଲେ। ସେ ସବୁବେଳେ ପ୍ରାର୍ଥନା କରନ୍ତି, ଡକ୍ଟର ଥିଲେ, ଜେନେରାଲ ଡକ୍ଟର ଥିଲେ, ସେ PG କରିବା ପାଇଁ ସବୁବେଳେ ଯାଇ ପରୀକ୍ଷା ଦିଅନ୍ତି। କାରଣ ଯଦି ଆପଣମାନେ କିଏ ଡାକ୍ତର ଥିବେ ଆପଣମାନଙ୍କ ଭିତରେ, କିମ୍ବା ପରବର୍ତ୍ତୀ ସମୟରେ ତାକୁ ଯଦି କେବେ ୟୁଟ୍ୟୁବ୍ରେ ତାକୁ ଶୁଣୁଥିବେ, ସେ ଡକ୍ଟର କ'ଣ କରନ୍ତି ନା ଯାଇକରି ପ୍ରାର୍ଥନା କରନ୍ତି, ମାଆଙ୍କ ପାଖକୁ ଯାଆନ୍ତି ଯେ ମୋର PGଟା କେମିତି ହେଇଯିବ। ବାରମ୍ବାର ପରୀକ୍ଷା ଦିଅନ୍ତି କିନ୍ତୁ କ୍ୱାଲିଫାଇ କରିପାରନ୍ତିନି। ଗୋଟେ ଦିନ ଯାଇକରି ହୁଏତ ତାଙ୍କ ଭିତରେ କିଛି ବିରକ୍ତି ଭାବ ଥିବ, କିମ୍ବା କୌଣସି ରାଗରୋଷ ଥିବ, ଯାହା ବି ଥାଉ ନା କି, ଆପଣ ସେ ଲାଙ୍ଗୁଏଜ୍କୁ ଆପଣ ଯେମିତି ଭାବନ୍ତୁ, ମାନେ ଆପଣ ମାଗୁଛନ୍ତି କିନ୍ତୁ ବାରମ୍ବାର ମାଗିଲା ପରେ ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ସେଥିପାଇଁ ତା ପଛରେ ଉଦ୍ଦେଶ୍ୟ ହେଉଛି ଯାହା ଆପଣ ଜାଣିପାରୁଥିଲେ, କାରଣ ଭଗବାନ ଆପଣଙ୍କ ପାଇଁ ଗୋଟେ ପ୍ରି ଡେଷ୍ଟିନ୍ଡ ପାଥ୍ ଆପଣଙ୍କ ପାଇଁ ସ୍ଥିରୀକୃତ ହୋଇକି ରହିଛି, ତାକୁ ଆପଣ ଡେଭିଏଟ୍ କରି ଆଉ ଗୋଟେ କିଛି ମାଗିବାକୁ ଯାଉଛନ୍ତି। ଭଗବାନ କେବେ ଛାଡ଼ିବେ ନାହିଁ, ଦେବେ ନାହିଁ, ଦେବେ ନାହିଁ। ସେଥିପାଇଁ ଆପଣ ମୁଣ୍ଡ ବାଡ଼େଇଥିବେ, କେମିତି କ'ଣ ଲାଗିଥିବ ସେ କଥା ଆପଣଙ୍କୁ ଜଣାଥିବ, ସେଥିରେ ଆଉ ବୁଝେଇବା ଦରକାର ନାହିଁ। ଠିକ୍ ସେଇଭଳିଆ ସେ ଯେଉଁ ଡକ୍ଟର ଜଣଙ୍କ ଯାଇକରି ପହଞ୍ଚିଲେ ପଣ୍ଡିଚେରୀରେ, ଗୋଟେ ଚିଠି ଲେଖିକରି ମାଧବ ପଣ୍ଡିତଙ୍କ ହାତରେ ପଠାଇଲେ, କହିଲେ ମାଆଙ୍କୁ ନେଇକରି ଚିଠିଟା ଦେବେ, ମାଆ କ'ଣ କହିଲେ ମୋତେ ଟିକିଏ ଦୟାକରି ଆସିକି ଆପଣ କହିବେ। ମାଧବ ପଣ୍ଡିତ ନେଇକରି ଗଲେ ଚିଠିକି, ମାଆଙ୍କୁ ନେଇ ଦେଲେ, ମାଆ ଚିଠି ଖୋଲିଲେ ପଢ଼ିଲେ, କିଛି କହିଲେ ନା, ଚିଠିଟାକୁ ଥୋଇଦେଲେ, ଚାଲି ଆସିଲେ, ଥୋଇଦେଲେ। ମାଧବ ପଣ୍ଡିତ ଫେରି ଆସିଲେ, ଇଏ ଅପେକ୍ଷା କରି ରହିଛନ୍ତି, ଚାତକ ଭଳି ଅପେକ୍ଷା କରି ରହିଛନ୍ତି, ସେ ଆସିକରି କ'ଣ କହିବେ। ଆସିକରି ପହଞ୍ଚିଲାକୁ ତାଙ୍କୁ ପଚାରୁଛନ୍ତି, ମାଆ କ'ଣ କହିଲେ ନା, ମାଆ ରହିଲେ ଚିଠିଟା ପଢ଼ିଲେ କିନ୍ତୁ କିଛି କହିଲେ ନାହିଁ। ଏମିତି 2-3 ଦିନ ଗଲା,
ମାଆଙ୍କୁ ସେ ସବୁଦିନ ଯାଉଥାନ୍ତି ମାଧବ ପଣ୍ଡିତଙ୍କ ରୁମ୍ ଗଲାବେଳକୁ ମାଆଙ୍କ ପାଖକୁ ଗଲାବେଳକୁ ସେ ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ଯାଆନ୍ତି ମନେ ପକେଇଦିଅନ୍ତି ଟିକେ ମାଆଙ୍କୁ କହିବେ ସେ କ'ଣ କଲା, ସେ ଚିଠିର ଉତ୍ତରଟା ଦେବେ। ଦୁଇ ତିନି ଦିନ ଗଲା କିଛି କେଉଁଠି ଉତ୍ତର ଆସିଲାନି। ସେଠୁ ଦିନେ ମାଧବ ପଣ୍ଡିତଙ୍କୁ କହିଲେ ଆପଣ ମାଆଙ୍କ ରୁମ୍କୁ ଯିବେ, କହିବେ ସେ ଯେଉଁ ଡାକ୍ତର ଯିଏ ଓଡ଼ିଶାରୁ ଆସିଥିଲା ସେ ଯେପର୍ଯ୍ୟନ୍ତ ଆପଣ କିଛି ନ କହିଛନ୍ତି ସେ ପର୍ଯ୍ୟନ୍ତ ପଣ୍ଡିତ ଛାଡ଼ିକରି ଯିବେ ନାହିଁ, ଯେତେ ଦିନ ଯାଉ ଯାହା ହଉ ମୁଁ ଏଠୁ ଯିବି ନାହିଁ ଆଉ। ତାପରେ ମାଧବ ପଣ୍ଡିତ ଫେରିଲେ ଏବଂ ତାକୁ କହିଲେ କହିଲେ ମାଆଙ୍କର ତୁମ ପାଇଁ ଗୋଟେ ମେସେଜ୍ ଅଛି। ତାଙ୍କ ଲାଙ୍ଗୁଏଜ୍ରେ କଥାବାର୍ତ୍ତା ହେଲେ କ'ଣ ନା ମାଆ କହିଲେ ହିଜ୍ ଫେଲିଓର ଇଜ୍ ମାଇ ବ୍ଲେସିଂସ। ଭାବନ୍ତୁ ହିଜ୍ ଫେଲିଓର ଇଜ୍ ମାଇ ବ୍ଲେସିଂସ, ଯେଉଁଠୁ ମୁଁ ଆରମ୍ଭ କରିଥିଲି ରାଜା ପୁଅ ନିରୋଗ ସେଇଭଳିଆ ସ୍ୱାସ୍ଥ୍ୟବାନ ହୋଇକରି ମରିବ, ଖୁସିରେ ମରିବ, ଧନ ଭିତରେ ମରିବ, ଜୀବନକୁ ଉପଭୋଗ କରି କରିକି ମରିବ, ଯୌବନ ସ୍ଥିର ଯୌବନ ପ୍ରାପ୍ତ ହେବ, ସବୁଯାକ ଠିକ୍ ଅଛି। କିନ୍ତୁ ନ ମରିବ ବୋଲିକି ତ କେଉଁଠି କହିନଥିଲେ ନା, ଏଇ ଯେଉଁ ପ୍ରାର୍ଥନାରେ ମରିବି ନାହିଁ ବୋଲିକରି କେହି କହିନଥିଲେ ନା, ଠିକ୍ ସେଇଭଳିଆ। ତେଣୁ ଏଠି ବର୍ତ୍ତମାନ ଆପଣମାନଙ୍କୁ କହୁଛନ୍ତି କ'ଣ, ମେଡ଼ିଟେସନ୍ ହେଉଛି କ'ଣ, ଇଜ୍ ଏ ୱେ ଟୁ ଓପନ୍ ଦ ଡିଭାଇନ୍, ଓପନ୍ ଟୁ ଦ ଡିଭାଇନ୍ ଆଣ୍ଡ ଗ୍ରୋ ଟୁ ଦ ହାୟର୍ କନ୍ସିୟସ୍ନେସ୍। ପ୍ରାର୍ଥନା ଆପଣଙ୍କୁ କ'ଣ କରିବା କହୁଛନ୍ତି, ଯେଉଁ ଧ୍ୟାନଟା କରୁଛ ମେଡ଼ିଟେସନ୍ ବୋଲିକରି କହୁଛନ୍ତି, ତା'ର କଣ୍ଟେମ୍ପ୍ଲେସନ୍ ଅଛି, କନ୍ସେଣ୍ଟ୍ରେସନ୍ ଅଛି, ବହୁତ ପ୍ରକାର ସ୍ତର ଅଛି, ବହୁତ ବିରାଟ ବିରାଟ ଜିନିଷ ଅଛି। ତାକୁ କେମିତି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କେମିତି କରିବ, ପର୍ସେଭରାନ୍ସ କେମିତି କ'ଣ ଆସିବ, କନ୍ସେଣ୍ଟ୍ରେସନ୍ କେମିତି ଆସି କରିବ, କନ୍ସେଣ୍ଟ୍ରେସନ୍ର କାମ କ'ଣ, ପ୍ରାର୍ଥନା କଲାବେଳକୁ ଆଟିଚ୍ୟୁଡ଼୍ଟା କ'ଣ ହେବା ଦରକାର, ତା'ପରେ କହୁଛନ୍ତି ତା'ର ଅବଜେକ୍ଟ ଅଫ୍ ମେଡ଼ିସିନ୍ଟେସନ୍ର ଲକ୍ଷ୍ୟଟା କ'ଣ, ଟ୍ରୁ ମୁଭମେଣ୍ଟ କେମିତି କ'ଣ ଆସିକରି ପହଞ୍ଚିବ, ତା'ର କ'ଣ କରୁଛନ୍ତି, ତା'ପରେ କ'ଣ ହେବି କନ୍ସେଣ୍ଟ ମାନେ ବେଷ୍ଟ ହେଲ୍ପ ଫର୍ କନ୍ସେଣ୍ଟ୍ରେସନ୍, କନ୍ସେଣ୍ଟ୍ରେସନ୍ କରିବାକୁ ଆପଣ ଯାଉଛନ୍ତି ମନ୍ଦିରକୁ, ସେଥିପାଇଁ କେମିତି ସହାୟତା ପାଇକରି କନ୍ସେଣ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ମାଆଙ୍କର ଯେଉଁ ପ୍ରେୟାର୍ ଆଣ୍ଡ ମେଡ଼ିଟେସନ୍ ଲେଖା ହେଇଛି ତା'ର ଉଦ୍ଦେଶ୍ୟ କ'ଣ, ବିଭିନ୍ନ ସ୍ତର ଅଛି, ବିଭିନ୍ନ ସ୍ତର ଅଛି, ମୁଁ ସେଆଡ଼କୁ ଯାଉନି। କେବଳ ଗୋଟିଏ ଲାଇନ୍ କେବଳ ତା'ର ଧ୍ୟାନ ମାନେ ତା'ର ଏକ୍ଜାମ୍ପଲ୍ଟା ଛଳରେ ବା ତା'ର ଡେଫିନେସନ୍ ଛଳରେ ମୁଁ କହୁଛି, ମେଡ଼ିଟେସନ୍ ଇଜ୍ ଦ ୱେ ଟୁ ଓପନ୍ ଦଟ୍ ଓପନ୍ ଟୁ ଦ ଡିଭାଇନ୍। ଧ୍ୟାନ ଯେଉଁ କରୁଛନ୍ତି ତା'ର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ଏତିକି କେବଳ ଜାଣିଛନ୍ତି, ଯିବି ଘର ଭିତରେ ଘର ଭିତରୁ ବନ୍ଦ କରିଦେବି, କ୍ୟାଣ୍ଡେଲ୍ଟିଏ ଜାଳିଦେବି, ଧୂପପୁତ ଦୁଇଟା ଲଗେଇଦେବି, ଫୁଲ ଟିକିଏ ଦେଇଦେବି, ବସିଯିବି ବସିଯିବି ଘଣ୍ଟା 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 ବସିଯିବି। ଠିକ୍ ଅଛି, ବସିଯାଆନ୍ତୁ। ତାହେଲେ ଚିନ୍ତା କରି ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଘର ଲୋକ ସମସ୍ତେ ଯାଇଛି ସକାଳୁ ବସିବେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବସିଯିବେ, ଯେଉଁଟା ଖାଉଛନ୍ତି ଯେଉଁ ଭାତ ରୁଟି ଭାତ ଦୁଇଟା ରୁଟି ଦିଗଟା ଖାଉଛନ୍ତି, ତ କିଏ କରିକିରି ଦେବ, ସ୍ୱିଗି ଜୋମାଟୋରୁ ମଗେଇକିରି ଖାଇବେ? ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଯେଉଁ ଦୋକାନଟି ଖୋଲୁଛନ୍ତି ସେ ଦୋକାନଟା କ'ଣ କରିବ, ବନ୍ଦ କରିଦେବେ? ଚାକିରିଟାକୁ ଯାଉଛନ୍ତି ବନ୍ଦ କରିଦେବେ, ହେଲା ଗୋଟାଏ ଦିନ ହୋଇଯିବ, କିନ୍ତୁ ଯଦି ସାରା ଜୀବନ ଏମିତି କରିବେ ତାହେଲେ ଆପଣଙ୍କ ପରିବାର ଏକ୍ଜିଷ୍ଟ କରିବ ତ? ସମଗ୍ର ପୃଥିବୀ ଯଦି ଏଇଭଳିଆ ଯଦି କରେ ତାହେଲେ କ'ଣ ହେବ ନା, ତା'ପରେ ଗୋଟେ ସାଇଫର୍ ସୋସାଇଟି ହୋଇଯିବ, ପୃଥିବୀର ବୋଧେ କେହି ସର୍ଭାଇଭାଲ୍ ପାଇଁ ଡିଫିକଲ୍ଟ ୱିଲ୍ ବି ଓର ସର୍ଭାଇଭାଲ୍, ବଞ୍ଚିବା ଭାରି କଷ୍ଟ ହୋଇଯିବ। ତେଣୁ କ'ଣ କରୁଛନ୍ତି ଏଠି ଗୋଟିଏ ଲାଇନ୍ କହୁଛନ୍ତି, ମେଡ଼ିଟେସନ୍ ଇଜ୍ ଏ ୱେ ଟୁ ଓପନ୍ ଟୁ ଦ ଡିଭାଇନ୍। ଧ୍ୟାନର ପ୍ରକୃତରେ ଅର୍ଥ କ'ଣ, କାହିଁକି ଲୋକ ଧ୍ୟାନ କରନ୍ତି ନା, ୱେ ଟୁ ଓପନ୍ ଟୁ ଦ ଡିଭାଇନ୍, ଭଗବାନଙ୍କ ପାଖକୁ ଉନ୍ମୁକ୍ତ ପାଇଁ, ଭଗବାନଙ୍କ ପାଇଁ, ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ଭଗବତମୟ ହୋଇଯିବା ପାଇଁ ଏବଂ ଚେତନାଟା ଉନ୍ମିଳିତ କରିଦେବାର ହେଉଛି ବାଟ, ଆଣ୍ଡ ଗ୍ରୋ ଇନ୍ ଟୁ ଏ ହାୟର୍ କନ୍ସିୟସ୍ନେସ୍। ଏ ପ୍ରାର୍ଥନାଟା କରିଦେଲେ ଆପଣ ଧ୍ୟାନ କରିସାରିଲା ପରେ କ'ଣ ହେବ, ଗୋଟେ ଉଚ୍ଚତର ଚେତନା ଆଡ଼କୁ ଆପଣ ଗ୍ରୋ କରିଯିବା ଆରମ୍ଭ କରିବେ। ଚିନ୍ତା କରି ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଆମେ ଧ୍ୟାନ କରୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ, ଆମେ ଆମର ଡୋର୍ଟା ଯେଉଁଟା ବନ୍ଦ ହୋଇଛି ଖୋଲିବ ମାନେ ବନ୍ଦ ହୋଇକି ରହିଛି, ଡୋର୍ଟା ଖୋଲୁଛି ତ। ଦ୍ୱିତୀୟରେ କହୁଛନ୍ତି କ'ଣ, ଗ୍ରୋ ଇନ୍ ଟୁ ଏ ହାୟର୍ କନ୍ସିୟସ୍ନେସ୍, ଗୋଟେ ଉଚ୍ଚତର ଚେତନା ଆଡ଼କୁ ଆପଣ ଗ୍ରୋ କରିଯିବେ। ପ୍ରାର୍ଥନା କରିସାରିଲେ ଏଇଆ ହେଉଛି ତ ନା, ପ୍ରତିଦିନ ଆପଣ ପ୍ରାର୍ଥନା କରୁଛନ୍ତି, ଆମେ ବି ପ୍ରାର୍ଥନା କରୁଛୁ, ଆପଣଙ୍କୁ ଛାଡ଼ିକିରି ମୁଁ ନୁହେଁ, ପ୍ରକୃତରେ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ଏସବୁ ଜିନିଷ ହେଉଛି ତ। ଯଦି ନ ହେଉଛି ତାହେଲେ ଚିନ୍ତା କରିକିରି ଜୀବନର ଗତିପଥକୁ ବଦଳାଇବାର ଆବଶ୍ୟକତା ଆସିକରି ପଡ଼ିଛି। ନଚେତ୍ ଏମିତି ସବୁଦିନ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଥିବି, କିନ୍ତୁ ବର୍ଷା ହେଉଥିବ, ମାଠିଆ ନେଇକରି ବସେଇଥିବେ, ମାଠିଆର ମୁହଁ ମଧ୍ୟ ଖୋଲା ଥିବ, ପାଣି ପଶୁଥିବ, ପ୍ରଚୁର ଜାଗାରେ ବର୍ଷା, ଯଥେଷ୍ଟ ବର୍ଷା ହେଉଥିବ, କିନ୍ତୁ ଦେଖିଲା ବେଳକୁ ବର୍ଷା ସରିଗଲା ପରେ ମାଠିଆଟାକୁ ଉଠାଇଦେଲା ବେଳକୁ ପାଣି ନାହିଁ, କେଉଁ କାରଣ ତା ପଛପଟଟା କଣା ହେଇଛି, ଏପଟରେ ପଶୁଛି ସେପଟରେ ବାହାରି ଯାଉଛି। ଅଲ୍ ସିନ୍ସିୟର୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ଼୍, ପ୍ରେୟାର୍ର କିଛି ଇଫେକ୍ଟ ଅଛି ନିଶ୍ଚିତ ଭାବରେ ଅଛି, କିନ୍ତୁ ଆପଣମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଯେ ପ୍ରେୟାର୍ କରୁଛନ୍ତି, ତାହା ଏ ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେଠୁ ନିଶ୍ଚିତ ଭାବରେ ଭିନ୍ନ, ଏଥିରେ ସନ୍ଦେହର ଅବକାଶ ନାହିଁ, ତାହା ହିଁ ହେଉ ଏବଂ ତାକୁ ନେଇକରି ଆପଣମାନେ ଜୀବନ ଧାରଣ କରନ୍ତୁ, ତାହା ହିଁ ଆଶା କରିକିରି ମୁଁ ଆଜି ଆଲୋଚନା ଭିତରକୁ ଯାଉଛି। February 21, 1914 ମା ଲେଖୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ
କ'ଣ ହେଉ ହେଉ ଏକ ନୂତନ ଏବଂ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ। ଏହି ପ୍ରାର୍ଥନା ଆମେ କରୁଛୁ। ପ୍ରତିଦିନ ଆମେ ଡାକୁଛୁ, ମଦର ଲେଟ୍ ଦାଇ ୱିଲ୍ ବି ଡନ୍ ନଟ୍ ମାଇନ୍, ଭଗବାନ ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ ମୋର ନା ମୋର ନୁହଁ। ଯେତେବେଳେ ଭଗବାନଙ୍କର ଯେତେବେଳେ ଇଚ୍ଛା ହେଉଛି, ସଂକଳ୍ପ ଆସୁଛି, ସେତେବେଳେ ଆମେ କ'ଣ କରୁଛୁ ନା କାନ୍ଦୁଛୁ ବସି ସନ୍ଧ୍ୟାବେଳେ, ମା ନା କ'ଣ ମୋର କାହିଁକି ଏଟା ହେଲା ନାହିଁ, କାହିଁକି ମୋର କାହିଁକି କଲୁ ନାହିଁ, ସମସ୍ତଙ୍କର କାହିଁକି କରେଇଦେଲୁ, ମୋର କାହିଁକି ଏମିତି କରିଦେଲୁ, ମୋତେ କାହିଁକି ଗୋଟାଇ ଦେଲୁ, ସମସ୍ତଙ୍କୁ ଦୁଇ ଦୁଇଟା ଦେଲୁ। ଯଦି ଆସିଥିଲୁ ତୋତେ ମୁଁ ପ୍ରାର୍ଥନା କରିଥିଲି, ତେଣୁ ମୋର ମାଗୁଣୀ ଯାତ୍ରା ଯାହା ଥିଲା ତାକୁ ପୂରଣ କରିଥାନ୍ତୁ, ମୋର ଆଶାକୁ ତୁ ପରିପୂର୍ଣ୍ଣ କରିଥାନ୍ତୁ, ଅନ୍ୟମାନଙ୍କର କାହିଁକି କରିଦେଇଗଲୁ, ସେମାନଙ୍କର କାହିଁକି ହେଲା, ମୋର କାହିଁକି ହେଲା ନାହିଁ। କହିଲେ ନାଇଁ ରେ, ତୁ ତୋର କ'ଣ ହେବା ଦରକାର, ତୁ କହ, ପ୍ରାର୍ଥନା କର, ଦୁନିଆରେ କାହାର କ'ଣ ହେଉଛି ସେ କଥା ଭାବେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, ତା'ପରେ ଆଉ ଗୋଟେ ଜିନିଷ ଆଧ୍ୟାତ୍ମିକ ଜୀବନରେ ତୁ ଥିଲେ, ଆଧ୍ୟାତ୍ମିକ ଜୀବନରେ ଗୋଟିଏ ମାତ୍ର ସତ୍ୟ, ଜୀବନରେ ଏକମାତ୍ର ସତ୍ୟ ହେଉଛି ଭଗବାନ, ଦ୍ୱିତୀୟ ସତ୍ୟ ଆଉ ଆଧ୍ୟାତ୍ମିକ ଜୀବନରେ କିଛି ନାହିଁ। ତେଣୁ ତୁ ଯଦି ଭଗବାନଙ୍କୁ ଆସିକରି ପାଇଁ ଆସିଛୁ, ଆଧ୍ୟାତ୍ମିକ ଜୀବନଯାପନ କଥା କହୁଛନ୍ତି, ସାଧାରଣ ଜୀବନରେ ଅଛୁ ତାହେଲେ ସାଧାରଣ ଚେତନାରେ ଅଛୁ ତାହେଲେ କିଛି ନା କିଛି ମାଗିପାରିବୁ, କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେତେବେଳେ ଆଧ୍ୟାତ୍ମିକ ଜୀବନର କଥା କୁହାଯାଉଛି, ସେତେବେଳେ ଗୋଟିଏ ଜିନିଷ ତୋର ଜୀବନର ସତ୍ୟ କ'ଣ ନା ଭଗବାନଙ୍କ ବ୍ୟତୀତ କିଛି ଦେଖିବୁ ନାହିଁ। ଏହା କେ ହମାରେ ହୋ ଯାଏ ଅନ୍ଧି ଜ୍ୟୋତରେ ସେବା ଦେଖେ ସ୍ୱପ୍ନା କିଛି କି, କିନ୍ତୁ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖିବୁ ନାହିଁ। ଭଗବାନଙ୍କ ବିନା କିଛି ଦେଖା ହିଁ ନାହିଁ ପଡ଼ତା ହେ, ଭଗବାନଙ୍କ ବିନା କିଛି ଶୁଣାଇ ନାହିଁ ଦେତା, ଭଗବାନଙ୍କୁ କିଛି ଚାଲ ଚାଲ ମନ୍ଦିର କି ସିବା କିଛି କାହିଁ ପାୟଲ ନେଇ ଯାତା, ଚାଲିବୁ ବି ନାହିଁ, ଦେଖିବୁ ନାହିଁ, ଶୁଣିବୁ ନାହିଁ, ଭାବିବୁ ବି ନାହିଁ। ଏହି ହେଉଛି ଆଧ୍ୟାତ୍ମିକ ଜୀବନ। କିନ୍ତୁ ଆପଣ କ'ଣ କରୁଛନ୍ତି, ଆମେମାନେ କ'ଣ କରୁଛୁ, ନର୍ମାଲି ଯାଇକରି ମାଗୁଛୁ କ'ଣ ନା, ମୋତେ ଇଏ ଦିଏ ସିଏ ଦିଏ ସିଏ ଦିଏ ସିଏ ଦିଏ, ଯଦି ନହେଲା ମୁଣ୍ଡ ବାଡ଼ଉଛୁ କ'ଣ କରୁଛୁ। ଏଠି ମାଆଙ୍କର ପ୍ରାର୍ଥନା ହେଉଛି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତ, କେବଳ ମନ୍ଦିର ଆଜି ଯେ ଦୁର୍ଗାପୂଜାର ଆରମ୍ଭ ହୋଇଯାଉଛି, ଅଲମୋଷ୍ଟ ଦୁର୍ଗାପୂଜା ଆରମ୍ଭ ହୋଇଯାଉଛି, ତେଣୁ ଦୁର୍ଗାପୂଜା ପାଇଁ ଆମେ ଯେ ପ୍ରସ୍ତୁତ ହୋଇକରି ପହଞ୍ଚିବା, ମନ୍ଦିର ସଜାଇବା, ଫୁଲ ସଜାଇବା, ନୂଆ ପିନ୍ଧିବା, ତା ନୁହେଁ। ମାଆ ତାକୁ ବୁଝାଉଛନ୍ତି କ'ଣ କହିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ହେଉ ଏକ ନୂତନ ଏବଂ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ। ମନ୍ଦିରଟା ମାଗିଲେ ମୁଁ ଯାଇକି ଆଜି ମାଗିବି, ଆଜି କାଲି ଦିଏ ମାଗିବି, କ'ଣ କରିବି, ଗୋଟେ ଉତ୍ସର୍ଗ, ଗୋଟେ କନ୍ସିକ୍ରେସନ୍ ପାଇଁ କ'ଣ, ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତ, ମେ ଆୱାର ଏଣ୍ଟାୟାର ଲାଇଫ୍ ବିକମ୍ ଏ ସିସ୍ଲେସ୍ ୱର୍ଶିପ୍ ଅଫ୍ ଦ ମଦର, ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। କିଛି ନହେଲେ ଯଦି ଧ୍ୟାନ ପ୍ରାର୍ଥନା ବି ମଧ୍ୟ ନ ପଢ଼ୁଥିବେ ତାହେଲେ ଅନ୍ତତଃ ଦୁର୍ଗାସ୍ତ୍ର ପଢ଼ୁଛି, ସେଥିରେ ଲେଖୁଛନ୍ତି ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ଦୁର୍ଗା ପୂଜା। ନିରବଚ୍ଛିନ୍ନ ମାନେ କ'ଣ, ସାତ ଦିନରେ ଥରେ, ସିଏ ତ ଆଉ ପାଠଚକ୍ର ନାହିଁ, କେବଳ ଏଇ ଅନଲାଇନ୍ରେ ବସିକରି ଯାଉଛୁ, କିଏ ଢୋଳଉଛି, କିଏ ଘୁମଉଛି, ଆମେ ସବୁ କ'ଣ କ'ଣ କରିକିରି ଯାଉଛୁ, ଠିକ୍ ଅଛି, କାନରେ ଟିକେ ତ ପଡ଼ୁଛି, ଯାହା ମାଆଙ୍କର ଇଚ୍ଛା ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ଗୋଟେ ଅନଲାଇନ୍ ଆଉ ପାଠଚକ୍ର ଭିତରେ ଆକାଶ ପତ୍ର ତଫାତ, ସବୁ କରନ୍ତୁ, ଆପଣ ଯାଆନ୍ତୁ, ଭାଷଣ ଦିଅନ୍ତୁ, ସବୁ କରନ୍ତୁ, କିନ୍ତୁ ପାଠଚକ୍ରରେ ବସନ୍ତୁ, କାରଣ ସେଥିରେ ମାଆଙ୍କର ଡାଇରେକ୍ଟ ପ୍ରେଜେନ୍ସ ଅଛି, ସେଇଠି ଆପଣଙ୍କର ବସିବେ, ଯେଉଁଟା ପ୍ରାର୍ଥନା କରିବେ ତା ଭିତରେ ଆପଣଙ୍କ ଭିତରେ ମାଆ କରିବେ, ଆପଣଙ୍କର ପ୍ରାର୍ଥନାଟା ସାଙ୍କ୍ସନ୍ ଯିଏ କରିବେ ମାଆ ତାଙ୍କଠାରୁ ସାଙ୍କ୍ସନ୍ କରିବେ, ତେଣୁ ତଳେ ମାଆ ଆପଣଙ୍କ ପାଖରେ ଅଛନ୍ତି, ଉପରେ ମାଆ ଆପଣଙ୍କ ପାଖରେ ଅଛନ୍ତି, ମଝିରେ ଯେଉଁ ବାଟରେ ଯାଇକରି ପ୍ରାର୍ଥନାଟା ଦେଇକରି ଭଗବାନଙ୍କ ପାଖରେ ପହଞ୍ଚିବ ଏବଂ ଭଗବାନଙ୍କ ପାଖରୁ ସାଙ୍କ୍ସନ୍ଟା ଆସିବ, ସେ ଦୁଇଟା ଭିତରେ ଯିଏ ଯୋଗାଯୋଗ ସ୍ଥାପନ କରୁଛନ୍ତି, ପ୍ରେଜେନ୍ସ ଆଣ୍ଡ ପାୱାର୍ ଅଫ୍ ଦ ମଦର, ସେ ହେଉଛି ମାଆଙ୍କର ଉପସ୍ଥିତି ଏବଂ ମାଆଙ୍କର ଶକ୍ତି, ନହେଲେ ଆମେ ପ୍ରାର୍ଥନା କରିପାରିବା ନାହିଁ। ଯେମିତି କୁମ୍ଭକର୍ଣ୍ଣ ଯେମିତି ମାଗିଲା କ'ଣ ନା ମୋତେ ନିଦ୍ରା ଦିଏ, ଠିକ୍ ସେହିଭଳିଆ, ଠିକ୍ ସେହିଭଳିଆ ଉପରକୁ ଶବ୍ଦ ଯାଉଥିବ, ଅଧା ବାଟରେ ଯାଇକରି ପ୍ରାର୍ଥନାଟା ରହିଯିବ, ଯେଉଁଠି ସାଙ୍କ୍ସନ୍ କରିବା କଥା ଚିଠିଟା ଯାଇକରି ପହଞ୍ଚିବ, ହୁଏତ ପଡ଼ିକି ରହିଯିବ, ସେଇଥିପାଇଁ କହନ୍ତି ସି ମିଡିଆ ବିଟୁଇନ୍ ଦ ଟୁ। କିନ୍ତୁ ସେଇଥିପାଇଁ ପ୍ରାର୍ଥନା ଆପଣ ଯାହା ବି କରନ୍ତୁ ନା କାହିଁକି, ଇଏ ଅନଲାଇନ୍ ଫନ୍ଲାଇନ୍ କରନ୍ତୁ, ଅଫ୍ଲାଇନ୍ କରନ୍ତୁ, ଯୁଆଡ଼େ ଯିଏ ଯାଆନ୍ତୁ ସେଥିରେ କିଛି ବୁଝିବାର ନାହିଁ, କିନ୍ତୁ ଘରେ ପାଠଚକ୍ର ଘଣ୍ଟାଏ କରିବା ନିହାତି ଦରକାର, କାରଣ ମଦରଙ୍କର ଡାଇରେକ୍ଟ ପ୍ରେଜେନ୍ସ ସେଥିରେ ଥାଏ। ସେଇଥିପାଇଁ କହୁଛନ୍ତି ଏକ ପୂର୍ଣ୍ଣ ନୂତନ ଏବଂ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ, ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ଦିନ, ଯେମିତି କହିଲେ ନା ସେ ମାନେ କ'ଣ କରିବି, ମୁଁ ଆଇ ୱାଣ୍ଟ ଟୁ ବି କନ୍ସିକ୍ରେଟେଡ଼, ମୁଁ ଉତ୍ସର୍ଗୀକୃତ ହେବା ପାଇଁ ଯାଉଛି, ମୁଁ ସାକ୍ରିଫାଇସ୍ଡ ହେବା ପାଇଁ ଯାଉଛି, ମୁଁ କନ୍ସିକ୍ରେଟେଡ଼ ହେବା ପାଇଁ ଯାଉଛି, ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ସୁଯୋଗ ପଡ଼ିଛି, ଏଇଟା ହେଉଛି ଯେଉଁ ମୁହୂର୍ତ୍ତରେ ମୁଁ ସୁଯୋଗର ସଦ୍ବ୍ୟବହାର କେମିତି କରିବି, ସେଇ ହେଉଛି କଥା ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି। ସେଇ ଯେଉଁ ଉତ୍ସର୍ଗ, ଯେଉଁ କନ୍ସିକ୍ରେସନ୍ କହୁଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ହେଇଯାଉ, ଯେଉଁ କନ୍ସିକ୍ରେସନ୍ କଥା କହୁଛନ୍ତି, ସେଇ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ ଏବଂ ଚାଞ୍ଚଲ୍ୟପୂର୍ଣ୍ଣ। ଉତ୍ସର୍ଗ କରିବି ଯେ, କିନ୍ତୁ କେମିତି ହେବ, ଏକ୍ସାଇଟେଡ଼୍ ହେଇଯିବି, ଆଉ କ'ଣ ନା ଚଞ୍ଚଳତାରେ ପୂର୍ଣ୍ଣ କରିବୁ, କନିଂ ମାନେ ମୁଁ ତାକୁ ବସିକରି ବେପାର କରିଦେଉଛି, ମନର ଚାଞ୍ଚଲ୍ୟ ଆସିବ, ହୃଦୟରେ ଚାଞ୍ଚଲ୍ୟ ଆସିବ, ଏମିତି ନ ହଉ, ଏମିତି ନ ହଉ, ଯାଇକରି ପହଞ୍ଚିବ, ଧୀରେ ଧୀରେ କରିବ, ପ୍ରାର୍ଥନା କରୁଛ, ବର ମାଗୁଛ, କେମିତି ବର ମାଗିବାକୁ ପଡ଼ିବ, କେମିତି ମାଗୁଣୀ କରିବାକୁ ପଡ଼ିବ, କିଛି ଦିନ ପୂର୍ବରୁ ମୋର ହୋପ୍ଫୁଲି ମୋତେ ଯାହା ଲାଗୁଛି, ଏଇ 26 ତାରିଖ ହୋଇଛି, ଏଇ ମାସ ଶେଷ ବେଳକୁ ଆରି ଭିତରେ ଗୋଟେ ପ୍ରୋଗ୍ରାମ କରି, ମାନେ ଗୋଟେ ଜାଗାରେ ଅଫ୍ଲାଇନ୍ରେ ଗୋଟେ ପ୍ରୋଗ୍ରାମ ଥିଲା, ମୁଁ କହିଥିଲି ମାଆଙ୍କୁ କେମିତି ମାଗିବା, କ'ଣ ମାଗିବା,
ଏମିତି ଯାଇକରି ପହଞ୍ଚିବା ନା ମାଆ ମୋତେ ଦିଏ, ମୁଁ ଚାଲିଯିବି ଦୌଡ଼ି ଦୌଡ଼ି ଆସି ପହଞ୍ଚିବି ନା କ'ଣ, ମୋ ଗାଡ଼ିରୁ ତେଲ ସରିଗଲା, ମାଆ ମୋତେ ଦେଲୁ 500 ଟଙ୍କା ଦେଲୁ, ମୋ ସାଙ୍ଗମାନେ ବସିଛନ୍ତି ହୋଟେଲ୍ ବସି ଖାଇବେ ସେଥିପାଇଁ ଦେଲୁ, ସେମିତି କରିବେ ନା। କେମିତି ମାଆଙ୍କ ପାଖକୁ ଯିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ କେମିତି, ମାଆଙ୍କ ପାଖରେ ଠିଆ ହେବେ କେମିତି, ମାଆଙ୍କ ସହିତ କଥା ହେବେ କ'ଣ, ମାଗୁଣୀ ପୂର୍ବରୁ ଆପଣଙ୍କ କ'ଣ ହେବ, ବାକ୍ ସଂଯମ କେମିତି କରିବେ, ପବିତ୍ରତା ନେଇକରି କେମିତି ଯିବେ, ହଜାର ଜିନିଷ ଅଛି ତାକୁ ନେଇକରି କ'ଣ କରିବେ, ଆପଣ ଯିବେ ଆରମ୍ଭ କରିବେ କେମିତି, ଆମେ ଯାଇକରି ପହଞ୍ଚିବା ଏ ଟଙ୍କା ଦେଲୁ ମୁଁ ଯାଇକରି ପହଞ୍ଚିକି ଖାଇଦେଇକରି ପଳେଇ ଆସିବି, ସେମିତି କରିବେ ନାହିଁ, ପ୍ରାର୍ଥନା କରିବା। ତାପରେ ମାଆ କେମିତି କହିଛନ୍ତି, କ'ଣ ମାଗିବା ପାଇଁ କହିଛନ୍ତି, ଅନ୍ତତଃ ଆଧ୍ୟାତ୍ମବାଦୀମାନଙ୍କୁ ଯେଉଁମାନେ ଆଧ୍ୟାତ୍ମ ମାର୍ଗରେ ଗତି କରୁଛନ୍ତି, ଯଦି ସେମିତି ଭାବୁଛନ୍ତି ଯିବା ଗୋଟେ କ'ଣ ବିପଦ ମାଗିଦେବା ଚାଲିଯିବା ଅଲଗା କଥା, ଯଦି ଆଧ୍ୟାତ୍ମିକତା ଭିତରେ ଆସୁଛନ୍ତି କେମିତି ମାଗିବ, କ'ଣ କହିବ, ତୁମ ୱାର୍ଡିଂ କେମିତି ହେବା ଦରକାର, ଠିଆ ହେଇଥିବ କ'ଣ ଦରକାର, ମାଆ କେମିତି ଗାଇଡ଼ାନ୍ସ କରିଦେଉଛନ୍ତି, ମାଆ କହିବେ ଶବ୍ଦ ଶୁଣିବା ଆପଣ, ତେଣୁ ସେଥିପାଇଁ ଆପଣଙ୍କର ଶୁଣିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତି ହେଲେଣି କି ନାହିଁ, ବହୁତ ଜିନିଷ ଆଲୋଚନା ହେଇଥିଲା ସେଥିରେ, ଯଦି ଆପଣଙ୍କ ପାଖରେ ଥିବ ତାକୁ ଶୁଣିଥିବେ। ତେଣୁ କହୁଛନ୍ତି ଏମିତି ଆପଣ ଯାଉଛନ୍ତି ଏପଟରେ ମାଗିଦେଉଛନ୍ତି କ'ଣ ନା, ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ଦିନ ଉନ୍ନତର ଉନ୍ନତର ଏବଂ ନୂତନ ଉତ୍ସର୍ଗ ପାଇଁ ଗୋଟିଏ ସୁଯୋଗ ହେଉ, ଏଇ ଯେଉଁ ହେବ, ଏଇ ଯେଉଁ ଉତ୍ସର୍ଗ କଥା କହିଲେ, ସେଇ ଯେଉଁ ଉତ୍ସର୍ଗଟା ଯେମିତି ମାନେ କ'ଣ ହେଉଛି, ଭଗବାନଙ୍କ ପାଇଁ କରିବି ମାନେ ମୁଁ ଯାଉଛି ବେକଟା କାଟିଦେଇକି ଦେଇଦେବି, କେହି ଆପଣଙ୍କୁ ମାଗୁନାହାନ୍ତି, ଭଗବାନ ନେଇକରି କ'ଣ କରିବେ, ଯଦି ଭଗବାନଙ୍କୁ ଆପଣଙ୍କର ଜୀବନର ଆବଶ୍ୟକତା ଥାଆନ୍ତା ତାହେଲେ ଆପଣଙ୍କୁ ଜନ୍ମ ଦେଇଥାନ୍ତି କାହିଁକି, ଆପଣଙ୍କୁ ସେ ପଠାଇଛନ୍ତି ପୃଥିବୀରେ ତାଙ୍କର ଯେଉଁ ବାର୍ତ୍ତା ତାକୁ ପ୍ରଚାର କରିବା ପାଇଁ, ତାଙ୍କ କର୍ମ କରିବା ପାଇଁ, ତେଣୁ ସେଇଥିପାଇଁ ଆମର କାମ ହେଉଛି କ'ଣ ନା, କେବଳ ସେଇ ଜିନିଷ କରିବା ପାଇଁ, କିନ୍ତୁ ଆମେ ତାକୁ ଛାଡ଼ି ଦେଇକରି ସେଇଟାକୁ କରୁ, ଅନ୍ୟମାନେ ଅନ୍ୟଗୁଡ଼ା ସବୁ କରୁଛୁ, ନିଜ ପାଇଁ ପରିବାର ପାଇଁ ଘର ପାଇଁ ଦରକାର ତ ଆପଣ କରନ୍ତୁ, କିନ୍ତୁ ଯେଉଁ କାମ କରିବାକୁ ଆସିଛୁ ଆମେ ସେଥିରୁ ବୃନ୍ଦଚ୍ୟୁତ ହୋଇଯାଉଛନ୍ତି, ଡିରେଲ୍ଡ ହୋଇଯାଉଛନ୍ତି, ଅଗ୍ନିକ ଅନ୍ୟ କାମ କରୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅତି ଉଗ୍ର ଏବଂ କର୍ମ ଯେମିତି ନ ହୁଏ ତାହା ଯେପରି ନ ହୁଏ, ଅତି ଉଗ୍ର ମୁଁ କରୁଛି ମୁଁ ମାଗୁଛି, ଅତି ଉଗ୍ର ଉଗ୍ରତାର ସହିତ ଯାହା କରୁଛି ମାନେ ପୁରା ମାନେ ସ୍ପିରିଚୁଆଲି ସ୍ପିରିଟେଡ୍ ହେଇକରି କରୁଛି, ଉଗ୍ର ନ ହଉ ଏବଂ କର୍ମ ମୁହଁରେ ଅଭିଭୂତ ନ ହଉ, କରୁଛି ବୋଲିକରି କରୁନାହିଁ, ଦେଖେଇବା ପାଇଁ କରୁନାହିଁ, କେଉଁ ଆଟିଚ୍ୟୁଡ଼ ତା ପଛରେ କ'ଣ ଆଟିଚ୍ୟୁଡ଼ ଅଛି, ଯେଉଁ ଆଟିଚ୍ୟୁଡ଼ ଥିବ ନିଶ୍ଚିତ ଉତ୍ତେଜନା ନଥିବ, ଉଗ୍ରଭାବ ନଥିବ, କର୍ମ ମୋହରେ ମୋହରେ ପଡ଼ିକରି କର୍ମ କହୁଛି ମୁଁ ଯାଇକରି କରୁଛି ସେ କଥା ବି ନଥିବ, ଯେଉଁ ଯେମିତି କହୁଛନ୍ତି ଉତ୍ତେଜନାମୟ ନଥିବ, ଚାଞ୍ଚଲ୍ୟପୂର୍ଣ୍ଣ ନଥିବ, ତାହା ଏମିତି ହେବ ଗୋଟାଏ କ'ଣ ହେଉଛି ନା, ପୂର୍ଣ୍ଣତର ହେବା ପାଇଁ ନୂତନତର ହେବା ପାଇଁ ଗୋଟେ ଉତ୍ସର୍ଗୀକୃତ ହେବା ପାଇଁ ତାହାରି ଭିତରେ କେବଳ ଗୋଟେ ସଂକଳ୍ପ ହେଉଥିବ, ତାକୁ ନେବା ପାଇଁ ଚାହୁଁଛନ୍ତି। ମନେ ରଖିଥାନ୍ତୁ ଆପଣ ଯୁଦ୍ଧକ୍ଷେତ୍ରକୁ ଯାଉନାହାନ୍ତି କାହା ସହିତ ଲଢ଼େଇ କରିବା ପାଇଁ, ଆପଣ ଯାଉଛନ୍ତି କେଉଁଠିକି ନା ଭଗବାନଙ୍କ ପାଖକୁ ଯାଉଛନ୍ତି, ଏବଂ ଭଗବାନଙ୍କ ପାଖରେ ମନ୍ଦିରରେ ଯେତେବେଳେ ଠିଆ ହେଉଛନ୍ତି ସେଠି ଆପଣ ଜାଣୁଛନ୍ତି, ଆପଣ ଜାଣିଛନ୍ତି ମୋର ଶକ୍ତି ହେଉଛି ସୀମିତ, ପୃଥିବୀଟା ହେଉଛି ବହୁତ ବଡ଼, ମୋ ଶକ୍ତିଠାରୁ ସେ ଅନନ୍ତ କୋଟି ଗୁଣରେ ଇନଫିନିଟିର ଟାଇମ୍ସ ସେ ହେଉଛି ବଡ଼, ତେଣୁ ମୁଁ ମୋ ଶକ୍ତିରେ ତାକୁ ବଦଳାଇ ଦେଇପାରିବି ନାହିଁ। କେମିତି ବଦଳାଇବି ନା, ଭଗବାନଙ୍କର ଶକ୍ତି ଯଦି ଆସି ମୋ ଭିତରେ ରହିଲା, ଭଗବାନଙ୍କର ଚେତନା ଯଦି ମୋ ଭିତରେ ପ୍ରବେଶ କଲା, ଭଗବାନଙ୍କର ଜ୍ୟୋତି ଯଦି ମୋତେ ଚାରିପଟୁ ଘେରି ରହିଲା ଆବୃତ କଲା, ତାହେଲେ ମୁଁ ଗୋଟିଏ କେବଳ ଯନ୍ତ୍ର ହେବା ପାଇଁ, ଯନ୍ତ୍ର ଯେ କହୁନାହାନ୍ତି ଇନଷ୍ଟ୍ରୁମେଣ୍ଟ ହୋଇକରି ହୋଇଯିବି, ସେ ଯେ ଗୋଟେ ଇନଷ୍ଟ୍ରୁମେଣ୍ଟ ନୁହେଁ, ଇନଷ୍ଟ୍ରୁମେଣ୍ଟ ମୂଳରୁ ଆରମ୍ଭ କଲାବେଳକୁ 10-12 ଷ୍ଟେପ୍ ଗଲା ପରେ ଆପଣ କ'ଣ କରିବେ ନା, ଯନ୍ତ୍ର ହେବେ। ଯଦି ଯନ୍ତ୍ର ହୋଇପାରୁଥାନ୍ତା ତାହେଲେ ଅର୍ଜୁନକୁ ବିଶ୍ୱରୂପ ଦେଖିବାକୁ ପଡ଼ିନଥାନ୍ତା, କିମ୍ବା ଗୀତା ବୁଝେଇବାକୁ ପଡ଼ିନଥାନ୍ତା, କିମ୍ବା ଗୀତା ଲେଖା ହୋଇନଥାନ୍ତା। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ଯେଉଁ ଦିବ୍ୟ କର୍ମୀ ବୋଲିକରି ଲେଖିଦେଇକରି ପିଠିରେ ମାରିଦେଇକରି ଲେଖିକରି ବୁଲିଲେ କିଏ ଦିବ୍ୟକର୍ମ ହୋଇଯାଏ, ବହୁତ ବିରାଟ ଗହନ କଥା। ଖାଲି ଦିବ୍ୟକର୍ମୀ ଶେଷ ନୁହେଁ, ତାହାର ପରବର୍ତ୍ତୀ ଅବସ୍ଥାରେ ଅନେକ ସ୍ତର ମଧ୍ୟ ଅଛି, ତେଣୁ ଚିନ୍ତା କରି ଦେଖନ୍ତୁ, ପଢ଼ି ଦେଖନ୍ତୁ, କାରଣ ଆମେ ପ୍ରଥମରୁ ଆପଣଙ୍କୁ କହୁଛି ନିଜେ ପଢ଼ୁନାହୁଁ, ତେଣୁ କିଏ କ'ଣ ବିପଦ ଆସିଛି କେଉଁଠୁ ଶୁଣିକରି ଆସି କହିଦେଉଛି ତାକୁ ଆପଣ ଶୁଣିଦେଉଛନ୍ତି ଚାଲୁଛନ୍ତି, ଯେଉଁଥିରେ କି ସତ୍ୟତା କିଛି ନାହିଁ। ତେଣୁ ସତ୍ୟତାକୁ ଜାଣିବାକୁ ହେଲେ ନିଜକୁ ପଢ଼ିବାକୁ ପଡ଼ିବ, ମାଆକୁ ଜାଣିବାକୁ ପଡ଼ିବ, ମୁଁ କ'ଣ କରିବାକୁ ଆସିଛି, କେମିତି କ'ଣ କରିବି, କୁଆଡ଼କୁ ଯିବି, ଆପଣ ନିଶ୍ଚିତ ଭାବରେ ବୁଝିବେ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ବରଂ ଏସବୁ ଜିନିଷ ନ ହେଉ, ତାହେଲେ କେଉଁ ଯଦି ଏଟା ନ ହେବ ତାହେଲେ କେଉଁଟା ତ ହେବ, ଏଠି ନହେଲେ କେଉଁଠି ତ ହେବ, ଇଏ ନହେଲେ ଇଏ ତ ଗୋଟେ ହେବ। ତେଣୁ ମୁଁ ଯଦି ଆପଣ କହୁଛନ୍ତି ଏହିସବୁ ଜିନିଷ ପ୍ରାର୍ଥନାଟା ନ ହେଉ, ତାହେଲେ ଏଟା କ'ଣଟା ହେବା ଦରକାର ମୋତେ କହ, ବରଂ ତାହା ହୋଇଉଠୁ, ଏଇ ଯେଉଁ ଉତ୍ସର୍ଗ କଥା କହୁଛନ୍ତି ତାହା ହୋଇଉଠୁ, ଗଭୀର ଏବଂ ନିରବ, ଗଭୀର ଏବଂ ନିରବ। ଆମେ କ'ଣ କରୁଛୁ, ଆମର ଆର ବର୍ଷ ଆମ ଘରେ ପାଠଚକ୍ର ହୋଇଥିଲା, 100 ଲୋକ ଆସିଥିଲେ, ମୁଁ ବଢ଼ିଆ ଖାଇବା ପିଇବା କରିଥିଲି, ବଢ଼ିଆ ବକ୍ତାଙ୍କୁ ଡାକିକରି ଆଣିଥିଲି, ସେ କ'ଣ ରହିଲା, କିଏ କହିଥିଲା ଆପଣଙ୍କୁ କରିବା ପାଇଁ, ଯଦି କଲୁ ଠିକ୍ ଅଛି, ଲୋକଙ୍କୁ ଆସିକି ଡାକିଲୁ, ପାଠଚକ୍ର କ'ଣ କରୁଛୁ, କିଏ କେଉଁଠି ମରିଥିବ, କେଉଁଠି ଆନିଭର୍ସରୀ ହେଇଥିବ, କେଉଁଠି ଜନ୍ମଦିନ ହେଇଥିବ, 100 ଲୋକ 200 ଲୋକଙ୍କୁ ଘର ପାଖ ଲୋକ ବସି ଖାଇବା ପାଇଁ ଦେଇଥାନ୍ତୁ, ଦେଖା ସାକ୍ଷାତ କରିଥାନ୍ତୁ, ସଜେଇଥିଲୁ, ଆଉ 10-20 ଜଣଙ୍କୁ ଡାକିଲେ ସେମାନେ ଆସିକି ଆପଣଙ୍କର ପାଠଚକ୍ର କରିକି ଆପଣଙ୍କର ପ୍ରାର୍ଥନା କରିକି ଗଲେ, ଆପଣଙ୍କର ମଙ୍ଗଳ ମନାସିକରି ଗଲେ। ତ
ତେଣୁ ତୁ କ'ଣ ତା ଦେହରେ କରିକି କରୁ ତାକୁ ପୁଣି କହୁଛୁ ବର୍ଷ ବର୍ଷ ଧରି ବଢ଼ିଆ ପ୍ରକାର 10 ପ୍ରକାର ଆଇଟମ୍ କରିଥିଲି କରନ୍ତୁ ଖାଆନ୍ତୁ ସେଥିରେ କିଛି ମନା ନାହିଁ ଖାଇବା ଭଲ ଆପଣଙ୍କ ପାଖରେ ଭାତ ଦେଇଛନ୍ତି ପଇସା ଖାଆନ୍ତୁ କିନ୍ତୁ ତା ପଛରେ ତୁମର ଯେଉଁ ଅଭିରୁଚି କ'ଣ ହେବା ଦରକାର କହୁଛନ୍ତି କ'ଣ ହେବ ଗଭୀର ଏବଂ ନିରବ ହେବା ଦରକାର ଗଭୀର ଏଇ ଯେଉଁ ଉତ୍ସର୍ଗ ଏତେ ଗଭୀର ଭିତରକୁ ଯିବ ଡେପ୍ ଇନ୍ ଡେପ୍ ଆଉ କ'ଣ ଯେତେ ସାଇଲେଣ୍ଟ ହେବ ନିରବ ମାନେ କ'ଣ ଆଖି ବୁଝିକିରି ବସିବା ନିରବ ନିରବ ହେଉଛି ଆଖି ବୁଝିକିରି ବସିବା ନିରବତା ଭିତରେ କଥାବାର୍ତ୍ତା ଜଣକୁ ପଚାରିଲେ ତୁ କ'ଣ କହୁଛୁ ନା ନିରବ ରହୁଛୁ କାହିଁକି ନିରବ ରହୁଛୁ କିରେ ନା ମୁଁ କାହିଁକି ନିରବ ରହିବି ନା କ'ଣ ଆଉ ଗପିବା ପାଇଁ ତ କେହି ସାଙ୍ଗରେ ନଥିଲା ମୁଁ କରିଥାନ୍ତି କ'ଣ କ'ଣ ବକର ବକର ହେଇଥାନ୍ତି ଲୋକ ପଇଥାନ୍ତି ପାଗଳ ସେଥିପାଇଁ ମୁଁ ନିରବ ରହିଛି ତେଣୁ ଆ ଭିତରେ ସହିତ ଯେ ଧ୍ୟାନର କ'ଣ ସମ୍ପର୍କ ଅଛି ପ୍ରାର୍ଥନାର କ'ଣ ସମ୍ପର୍କ ଅଛି ଆପଣମାନେ ବୁଝିପାରୁଥିବେ ବୋଧ ହୁଏ ନ ବୁଝିଲା ଭଳିଆ କେହି ନଥିବେ କାରଣ ଏଇ ସକାଳୁ ମୁଁ ସିନା ଆପଣଙ୍କ ପାଇଁ ଥରେ ଦୁଇ ଥର ଆସିଛି ଏ ଭିତରକୁ ଆସିଛି କପଲ୍ ଅଫ୍ ଟାଇମ୍ ସେ ସକାଳେ ଆସୁଛି କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ପଢ଼ୁଛନ୍ତି କିଛି କିଛି କାନରେ ତ ଅନ୍ତତଃ ବାଜୁଥିବ ତାପରେ କହୁଛନ୍ତି ଯାହାର ବାହ୍ୟ ଚେତନା ଅନ୍ୟ ଚେତନା ବାହ୍ୟ ପ୍ରକାଶ ଅନାବଶ୍ୟକ ଅନାବଶ୍ୟକ ଏଇ ଯେଉଁ ଜିନିଷ ଯେମିତି କହିଲେ ଏମିତି କରୁଛି ସେମିତି କରୁଛି ନାଇଁ ଯାଅ ନିରବ ହେଇଯାଅ ଭିତରକୁ ଚାଲିଯାଅ ଅନ୍ତଃପ୍ରେରଣା ଲାଭ କରିବା ଆରମ୍ଭ କର ଉତ୍ତେଜନାପୂର୍ଣ୍ଣ ଚାଞ୍ଚଲ୍ୟ ଭାବ ନ ରହୁ ଉତ୍ସର୍ଗ ପାଇଁ ସମର୍ପିତ ହୋଇକି ରହିଥାଅ ସେ ସୁଯୋଗ ଆପଣଙ୍କୁ ଦିଆଯାଇଛି ତେଣୁ ସେଥିପାଇଁ କ'ଣ କରୁଛି ନା ଯେଉଁ ବାହ୍ୟ ପ୍ରକାଶ ଏକ୍ସଟର୍ନାଲ୍ ଏକ୍ସପ୍ରେସନ୍ କହିବା ଦରକାର ନାହିଁ ଦେଖେଇବା ଦରକାର ନାହିଁ ବୁଲିବା ଦରକାର ନାହିଁ ରୁହ ଆତ୍ମା କେବେ ବୁଲିକିରି କହେ ନା ଯେ ଡିଣ୍ଡିମ ପିଟେ ନା ଯେ ମୁଁ ଆସିକରି ଆଜି ପ୍ରାର୍ଥନା କରି ଆସିଲେ ମନ୍ଦିର ଭିତରକୁ ଯାଉଛି ପଣ୍ଡିଚେରୀ ଯିବି ବୋଲି ଟିକେଟ୍ କରିଛି କେବେ କହେନି କିନ୍ତୁ ଆମେମାନେ କ'ଣ କରୁ ନା ଆପଣମାନେ ତାହା କରନ୍ତି ଆମେ ବି କହୁ ପଣ୍ଡିଚେରୀକି ଆପଣ କାହିଁକି ଯାଉଛନ୍ତି ଚିନ୍ତା କରି ଦେଖନ୍ତୁ 18 ବର୍ଷ ମୁଁ ଏଠି ସେଠି ପ୍ରାୟ 17-18 ବର୍ଷ ମୁଁ ରହିକରି ଆସିଛି କେବେ ବି ଏଠି ରହୁଛି ଯେମିତି ପାଣିରେ ରହୁଛି ମୋର ମାନେ ବାହାରେ ଥାଏ ସେମିତି ଜୀବନରେ ମୋ ଜୀବନର 4-5ଟା ସତ୍ୟ ଅନ୍ତତଃ ପରବର୍ତ୍ତୀ ଅବସ୍ଥାର ପ୍ରଥମ କଥା ମୁଁ ଜାଣିନି କହିପାରୁନି ଯେବେଠାରୁ ମୁଁ ଯେତିକି ଜାଣିଛି ତା ଭିତରେ ହେଉଛି କ'ଣ ନା ମୋ ପାଇଁ ସମାଧି ସତ୍ୟ ସମୁଦ୍ରକୂଳ ସତ୍ୟ ସାବିତ୍ରୀ ସତ୍ୟ ସୀମା ସତ୍ୟ ଆଉ ଶ୍ରୀ ଅରବିନ୍ଦ ସତ୍ୟ ଆକୁ ଛାଡ଼ିଲେ ମୁଁ ଜାଣିପାରେନି ଅବଶ୍ୟ ତା'ମାନେ କହିବେ ନା ଯେ ମୁଁ ଖାଉନି ପିଉନି ବସୁନି କି ଆପଣମାନଙ୍କ ସାଙ୍ଗରେ ମିଶୁନି କିନ୍ତୁ ଜୀବନର ସତ୍ୟ ଯଦି ମିଳୁଛି ସବୁ ଏଇ ଯେଉଁ 5ଟା ଜିନିଷ ସବୁଯାକ ସହରେ ଆରମ୍ଭ ସବୁଯାକ ସହରେ ଆରମ୍ଭ ସୀମା ଶ୍ରୀ ଅରବିନ୍ଦ ସାବିତ୍ରୀ ସମୁଦ୍ରକୂଳ ଆଉ ସମାଧି ଏଇ 5ଟା ଭିତରେ ହିଁ ମୁଁ ଜୀବନରେ ମୁଁ ଥାଏ ତେଣୁ ୟାକୁ ଜିନିଷ ଯଦି ଏଇ କଥା ଜିନିଷ ଯଦି ଭାବୁଛନ୍ତି ବାହ୍ୟ ଚେତନା ସେଥିପାଇଁ ଏଇ 5ଟା ଭିତରେ ରହିଲେ କେବେ ଚେତନାଟା ବାହାରକୁ ଯିବ ନାହିଁ କିନ୍ତୁ ଆମର ଯାଉଛି କାରଣ ଆମେ ସମ୍ପୂର୍ଣ୍ଣ ରହିପାରୁନୁ ଗୋଟେ ସଂସାର ଭିତରେ ଆମେ ରହିଛୁ ତାରି ଭିତରେ ଘାଣ୍ଟି ହେଉଛୁ ତାରି ଭିତରେ ପଶିଛୁ ଆଉ ଇଏ ପୃଥିବୀଟା ହେଉଛି ତ ଜଳମୟ ଦୁଃଖ ଯନ୍ତ୍ରଣାରେ ଭରା ହେଉଛି ସେ ସଂସାର ତେଣୁ ଚାରିପଟେ ଯେତେବେଳେ ନିଆଁ ଜଳୁଛି ଲେଲିହାନ ଶିଖା ବିସ୍ତାର କରି ତେବେଳେ ଖରାବେଳେ ଖରାଦିନ ଖରାବେଳେ ଲେଲିହାନ ଶିଖା ବିସ୍ତାର କରି ତେବେଳେ ପାଖରେ ଜଙ୍ଗଲ ଜଳୁଛି ତା ପାଖରେ ଯେତେବେଳେ ଆପଣ ଘର କରିଛନ୍ତି କେମିତି ଆଶା କରିବ ଏସି ଲଗେଇଲେ ବି ଫ୍ୟାନ୍ ଲଗେଇଲେ କେମିତି ବି ଆଶା କରିବେ ତା ଭିତରେ ଶାନ୍ତିରେ ଟିକେ ରହିବା ପାଇଁ ଭାବି ଦେଖନ୍ତୁ ତେଣୁ ସେଥିପାଇଁ କେମିତି ରହୁଛନ୍ତି ତାପରେ କହୁଛନ୍ତି କିନ୍ତୁ ତାହା ପ୍ରବେଶ କରୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟରେ ଏବଂ ସେ ସବୁ ଯେମିତି ଆପଣଙ୍କୁ ରୂପାନ୍ତର କରୁ ଓ କାହା କଥା କହୁଛନ୍ତି ଏଇ ଯେଉଁ ବାହ୍ୟ ପ୍ରକାଶ ରହିବା ଦରକାର ନାହିଁ ଏଇ ଯେଉଁ ଉତ୍ସର୍ଗ କରିବା ଦରକାର ନାହିଁ ତାହାରି ଭିତରୁ ଯେଉଁ ଗୁଡ଼ାକ ଆସିକରି ପହଞ୍ଚୁଛି କାର୍ଯ୍ୟ ମଧ୍ୟରେ ଏବଂ ସେ ସବୁକୁ କ'ଣ କରୁ ପ୍ରବେଶ କରୁ ପ୍ରତ୍ୟେକ ପ୍ରବେଶ କରୁ ତାହା ଯେଉଁ ଯାହାର ବାହ୍ୟ ପ୍ରକାଶ ଆବଶ୍ୟକତା ନାହିଁ ତାହେଲେ ବାହ୍ୟ ପ୍ରକାଶ ଆବଶ୍ୟକତା ନାହିଁ ଅନ୍ତ ପ୍ରବେଶ କରିବା ଦରକାର ନା ହଁ ବାହ୍ୟ ପ୍ରବେଶ ମାନେ ପ୍ରବେଶ ହେଉଛି 2 ପ୍ରକାର ଗୋଟେ ହେଉଛି ବାହ୍ୟ ପ୍ରବେଶ କେଉଁଠି ଘରକୁ ଯାଉଛନ୍ତି ମନ୍ଦିରକୁ ଯାଉଛନ୍ତି ମାର୍କେଟକୁ ଯାଉଛନ୍ତି ସ୍କୁଲକୁ ଯାଉଛନ୍ତି ଅଫିସକୁ ଯାଉଛନ୍ତି ଏ ହେଉଛି ବାହ୍ୟ ପ୍ରବେଶ କିନ୍ତୁ ଅନ୍ତ ପ୍ରବେଶ ହେଉଛି କ'ଣ ନା ଆପଣଙ୍କ ଭିତରକୁ ଯାଉଛନ୍ତି ସବ୍ଲାଇମ୍ ତା ଭିତରକୁ ଯାଉଛନ୍ତି ଭିତରକୁ ଯିବେ 3ଟା ସ୍ତର ଅଛି ଗୋଟେ ହେଉଛି ଏକ୍ସଟର୍ନାଲ୍ ମାଇଣ୍ଡ ଏକ୍ସଟର୍ନାଲ୍ ଭାଇଟାଲ୍ ଆଉ ହେଉଛି ସଟଲ୍ ଫିଜିକାଲ୍ ଗୋଟେ ହେଉଛି ସରି ଏକ୍ସଟର୍ନାଲ୍ ମାଇଣ୍ଡ ଏକ୍ସଟର୍ନାଲ୍ ଭାଇଟାଲ୍ ଏକ୍ସଟର୍ନାଲ୍ ଫିଜିକାଲ୍ ହେଉଛି ବାହାରର ଭିତରକୁ ଗଲାବେଳକୁ ଇଣ୍ଟର୍ନାଲ୍ ଯେଉଁଠି ହେଉଛି ଇଣ୍ଟର୍ନାଲ୍ ମାଇଣ୍ଡ ଇଣ୍ଟର୍ନାଲ୍ ଭାଇଟାଲ୍ ଅନ୍ତ ମନ ଅନ୍ତଃ ପ୍ରାଣ ଏବଂ ସୂକ୍ଷ୍ମ ଶରୀର ଏବଂ ତାହାର ଭିତରକୁ ଗଲାବେଳକୁ ଆପଣ ଦେଖିବେ କ'ଣ ଦେଖିବେ ନା ଇନମୋଷ୍ଟ ସେଲ୍ଫ ଯାହାକୁ ସୋଲ୍ ବୋଲିକରି କହୁଛନ୍ତି ତେଣୁ ଏଇ ଯେଉଁ ଉତ୍ସର୍ଗ ଏଇ ଯେଉଁ ଜିନିଷ ପ୍ରାର୍ଥନା କରୁଛନ୍ତି ଭିତରକୁ ଯିବେ ଭିତରକୁ ଗଲାବେଳେ କ'ଣ ହେବ ତା'ର ବାହ୍ୟ ପ୍ରକାଶ ଦରକାର ନାହିଁ କିନ୍ତୁ ଏଇ ଯେଉଁଟା ଅନ୍ତ ପ୍ରକାଶ ହେବ ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟରେ ସେ ପ୍ରବେଶ କରୁ ଏବଂ ଖାଲି ପ୍ରବେଶ ନ କରିକିରି ସେ କ'ଣ କରୁଛନ୍ତି କରୁ ରୂପାନ୍ତର କରୁ ସେଲ୍ ଭିତରକୁ ବସିବ କାର୍ଯ୍ୟ ଭିତରେ ପ୍ରବେଶ କରୁ ଆରମ୍ଭ କରୁ ଏବଂ ତାକୁ ରୂପାନ୍ତରିତ କରୁ ଯଦି ରୂପାନ୍ତରିତ ନ ହେବ ତାହେଲେ ସେ ଆପଣ କରିପାରିବେନି ନିଜର ଶକ୍ତି ମନ ପ୍ରାଣ ଶରୀର ଯେତେ ଡେଭଲପ୍ ହେଉନା କାହିଁକି ତାହା ହେଉଛି ଲିମିଟେଡ୍ ସେ ଆପଣଙ୍କୁ କିଛି କରିପାରିବେନି ଯିଏ କରିବ ଯିଏ ଡିସିସନ୍ ନେବ ଯିଏ ଗାଇଡ୍ କରିବ ସିଏ ଆଉ କେହି ନୁହେଁ ସିଏ ହେଉଛନ୍ତି ଆପଣଙ୍କର ଚୈତ୍ୟସତ୍ତା ଆମର ମନ ଏକାନ୍ତ ଶାନ୍ତ ହୋଇ ତୁମ ମଧ୍ୟରେ ସର୍ବଦା ଶାନ୍ତ ରହୁ ତା ତୋ ମଧ୍ୟରେ ସର୍ବଦା ଲିପ୍ତ ରହୁ ମନଟା କେମିତି ହେବ ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡର ଆଟ୍ଲିଷ୍ଟ 200 ସ୍ତର ଅଛି ମୁଁ ଜାଣିନି ଆପଣ ତାକୁ ପଢ଼ିଛନ୍ତି କି ବୁଝିଛନ୍ତି
ପାଖାପାଖି 200 ସ୍ତର ଅଛି, କେମିତି ମନଟା ପ୍ୟୁରିଫାଇ କରି, ମନଟା କ'ଣ? ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କରୁଛନ୍ତି କହିଛନ୍ତି। ପ୍ୟୁରିଫିକେସନ୍ କ'ଣ କରିବାକୁ ପଡ଼ିବ, ଇମ୍ପ୍ୟୁରିଟି କାହିଁକି ହେଇଛି, କେମିତି ଖୋଲିବା ଆରମ୍ଭ କରିବ, ବିଭିନ୍ନ ପ୍ରକାର ମେଥଡ଼ ଯଦି ଆପଣ ଆନାଲାଇଜ୍ କରିବେ ପ୍ରାୟ 200 ସ୍ତର। ଆମେ କେବଳ ଆସିକି କହିଦେଉଛୁ କ'ଣ ନା ମନ ନିରବ କରିଦିଅ ବସିଯାଅ, ଆରେ କି ମନ, 100 ପ୍ରକାର ମନ କଥା କହିଛନ୍ତି ଆପଣ, କେଉଁ ମନ କଥା କହୁଛନ୍ତି, କେଉଁ ମନକୁ ନିରବ କରିଦେବେ, ଇଏ ତ କୋଳାହଳ ପଳା ମନ, ସେ ତ ଶୁଣିବ ନାହିଁ। ତେଣୁ କେଉଁ ମନ, ସେଇ ଯେଉଁ କୋଳାହଳପୂର୍ଣ୍ଣ ମନଟା କେମିତି ଶାନ୍ତ ମନ ହେବ, ପ୍ୟୁରିଫିକେସନ୍ ଇମ୍ପ୍ୟୁର ହେଇକି ରହିଛି କେମିତି ପ୍ୟୁର ହେବ, କେବେ ଭାବିଛନ୍ତି? ନାଇଁ ନାଇଁ, ମନ କେମିତି କ'ଣ ମନଟା ହେବ, ମନ ତ କ'ଣ ମୁଁ ଜାଣିନି, ତାକୁ ପ୍ୟୁରିଫାଇ କରିବି କେମିତି, ପଢ଼ିବାକୁ ପଡ଼ିବ, କାରଣ ସିଏ ପାଠ ଭିତରକୁ, ସେମିତିଆ ପାଠ ଭିତରକୁ କିଏ ଯାଇଛି ମୋତେ କାହିଁକି ଜଣା ନାହିଁ। ମୋର ମୁଁ ଯେତିକି ପାଠ, ମୋର ଯେତିକି ଜ୍ଞାନ ଦେଇଛି ତାକୁ କେହି ପଢ଼ିକି, ଯେଉଁମାନେ ଏଇସବୁ ଯିଏ ବୁଲୁଛନ୍ତି ସିଏ ନାହିଁ, ସେଥିରେ ମା' କେବଳ ଲେଖିଛନ୍ତି, ପ୍ରଭୁ ଲେଖିଛନ୍ତି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ କେବେ ମୁଁ ପଢ଼ିବେ ନାହିଁ, କେମିତି କ'ଣ ହେବ ନା, ଯିଏ ଆସୁଛି ଦୀପତା ଆଡ଼ୁ ସେଠିକି କହିଦେବ ଚାଲିଯିବ, ହେବ ନାହିଁ, ତେଣୁ ତା ଭିତରକୁ ଯିବାକୁ ପଡ଼ିବ। ତେଣୁ କ'ଣ ହେବ, ସର୍ବଦା ଲିପ୍ତ କେବଳ ତୋରି କାର୍ଯ୍ୟରେ ରହୁ, ତୋରି ମଧ୍ୟରେ ରହୁ, ଆଉ କ'ଣ କରିବ ନା ବିଶୁଦ୍ଧ ଶିଖରରୁ ସେ ପ୍ରତ୍ୟକ୍ଷ କରୁ ଯେ ବାସ୍ତବତାର ଯଥାର୍ଥ ରୂପ। ବିଶୁଦ୍ଧ ଶିଖରକୁ ମନଟା, ଶିଖର ମାନେ ଉପରେ ଅଛି, ତଳେ ନାହିଁ, ସେଠିକି ମନ ପ୍ୟୁରିଫାଇ ନହେଲେ ଯାଇପାରିବ ନାହିଁ। କାରଣ ଗତ ଆପଣଙ୍କ କେନ୍ଦ୍ରାପଡ଼ାରେ ସେଦିନ ଯେମିତି କହୁଥିଲି, ମୁଁ ଆପଣଙ୍କର ମନେଥିବ, 2-3-4 ଦିନ ପୂର୍ବରୁ, ଶିମିଳି ତୁଳାଟା ଉଡ଼ିଯାଉଛି, ପଥରଟା ତଳେ ବସିକରି ପହଞ୍ଚୁଛି, କାହିଁକି ନା ସିଏ ହେଉଛି ୱେଟଲେସ୍। ସେଇଭଳିଆ ମନଟାକୁ ଯେତେବେଳେ ଆପଣ ୱେଟରେ ପରିପୂର୍ଣ୍ଣ ହୋଇଥିବ, ଇଆଡ଼ୁ ସେଠୁ ଚିନ୍ତା ଚେତନା ଭିତରେ ଥିବେ, ତେଣୁ ସେତେବେଳେ କ'ଣ କରୁଥିବ ନା ପଥର ଭଳିଆ ତଳେ ପଡ଼ିଥିବ, ସେ ଉଡ଼ିପାରିବ ନାହିଁ। ଉଡ଼ିବାକୁ ହେଲେ କ'ଣ ହେବ ନା ତାକୁ ଶିମିଳି ତୁଳା ହେବାକୁ ପଡ଼ିବ। ଶିମିଳି ତୁଳା ହୋଇକି ହେଲେ ସେ ଉଡ଼ିବ, ପବନରେ ଉଡ଼ିବ, କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନାହିଁ। କିଛି ସମୟ ଉଡ଼ି ସାରିଲା ପରେ କ'ଣ ହେବ, କେଉଁଠି ଗଛରେ ଲାଗିଯିବ, କେଉଁଠି କାହା ଘରେ ଲାଗିଯିବ, କେଉଁଠି ଗୋଟେ ପାହାଡ଼ ଭିତରେ ରହିଯିବ, ତେଣୁ ସେ ଯିବ ନାହିଁ। ଶିଖରକୁ ଯିବେ, ୱେଟଲେସ୍ ହେଲେ ଯାଇକରି ଶିଖରକୁ ଯିବେ। ତେଣୁ ଶିଖରରେ ଯାଇକରି କ'ଣ କରିବ ନା ପ୍ରତ୍ୟକ୍ଷ କରୁ ବାସ୍ତବତାର ଯଥାର୍ଥ ରୂପ। ତଳେ ରହିଲେ ଆପଣ ଜାଣିପାରିବେ ନା ତଳେ ହେଉଛି କ'ଣ ନା କହିଲେ ନା ହେସ ମୁତୁରୀଙ୍କ ଗହଣରେ ଆମେ ରହୁଛୁ, ତେଣୁ ତଳେ ଆମକୁ ଯେତିକି ଦେଖାଯାଉଛି ସେ ହେଉଛି ସୀମିତ। ଉପରକୁ ଚାଲିଗଲା ପରେ ଯେମିତି ଅନ୍ଧ ଯାଇକରି ହାତୀ ଦେଖୁଛନ୍ତି, ତଳେ ଆମର ରହୁଛି ଅବସ୍ଥା ସେଇଆ। ଉପରକୁ ଚାଲିଗଲା ପରେ ଦେଖିବେ ତାହାର ବାସ୍ତବ ରୂପ କ'ଣ, ସେ ରୁ କେତେ ଚଳଚଞ୍ଚଳ, ନଶ୍ୱର ବାହ୍ୟରୂପର ପଶ୍ଚାତରେ ଆମେ ଯାହାକୁ ଦେଖୁଛୁ, ବାହ୍ୟରୂପ ହେଉଛି କ'ଣ, ଚଳଚଞ୍ଚଳ, ସବୁବେଳେ ତା'ର ମୁଭମେଣ୍ଟ ଅଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ନଶ୍ୱର, ସର୍ଟ ଲିଫ୍ଟ, କ୍ଷଣିକ, ତାର ଉପରକୁ ଚାଲିଯିବେ ଚଞ୍ଚଳତାରେ ପରିପୂର୍ଣ୍ଣ, ଚପଳତାରେ ପରିପୂର୍ଣ୍ଣ, ଚାଞ୍ଚଲ୍ୟରେ ପରିପୂର୍ଣ୍ଣ। ତେଣୁ ତାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ତାର ଅପୋଜିଟ୍ଟା ଧୀରେ ଧୀରେ ଡେଭଲପ୍ କରିବ। ଗୋଟାଏ ଦିନ ନୁହଁ, ଗୋଟାଏ ଦିନ ନୁହେଁ, ଆଲୋକଟା ଆସି ଅନ୍ଧାର ହେଇଛି, ସତ୍ୟଟା ଆସି ମିଥ୍ୟା ହେଇଛି, ଅତିଚେତନା ଆସି ନିଶ୍ଚେତନା ହେଉଛି, ଜୀବନଟା ଆସି ମୃତ୍ୟୁ ହେଇଯାଉଛି। ତେଣୁ ଇଏ ଆଲୋକ ସତ୍ୟଟା ଆସି ମିଥ୍ୟା ହେଇଛି, କ'ଣ ଗୋଟାଏ ଦିନରେ ହେଲା ତାକୁ ବି ଆମେ ଜାଣିନୁ। ତେଣୁ ଏଟା ଯେତେବେଳେ ଟ୍ରାନ୍ସଫର୍ମ ହେଇକି ଯିବ, କ'ଣ ଗୋଟାଏ ଦିନ ରୂପାନ୍ତର ହେଇଯିବ? ଇଭିନ୍ ଛୋଟିଆ କଥା ଯେଉଁ ଆପଣ ସମ୍ଭାଳିବାଟା ପ୍ରଜାପତି, କ'ଣ ଗୋଟିଏ ମୁହୂର୍ତ୍ତରେ ହେଇଗଲା, ଅନୁଗୁଣ ହେଇଗଲା? ତାପରେ ତ ଆପଣ ଯେଉଁ ରୂପାନ୍ତର କହୁଛନ୍ତି, ତ ବହୁତ ବଡ଼ ବଡ଼ କଥା, ବହୁତ ବଡ଼ କଥା। ସେ ରୂପାନ୍ତର କଥା ଆପଣ କଳ୍ପନା କରିପାରିବେନି, ଯାହା ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି। ମୁଁ ଜାଣିନି, ଆପଣ ହୋପ୍ଫୁଲି କିଛି ପଢ଼ୁଥିବେ, ମୁଁ କହିପାରିବିନି, 4:00 ତ 12:00 ପର୍ଯ୍ୟନ୍ତ ହୁଏତ ଆପଣମାନଙ୍କ ଭିତରେ ଅନେକ ଥିବେ ଯେ କିଛି ବହୁତ କ୍ଲାସ୍ ଆଟେଣ୍ଡ କରୁଥିବେ, କିନ୍ତୁ ସିଏ ଯେଉଁ ରୂପାନ୍ତର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି କିଛି ବୁଝିଥିବେ ଇଏ ଏୟା ନୁହଁ। ତେଣୁ କହୁଛନ୍ତି କ'ଣ, ଚଞ୍ଚଳ ନଥିବ, ନଶ୍ୱରର ବାହ୍ୟରୂପ ସବୁବେଳେ ଚଞ୍ଚଳ ଏବଂ ନଶ୍ୱର, ତା'ର ପଛରେ ପଛରେ ଥିବ କ'ଣ, ଯେଉଁ ରୂପ ଦେଖୁଛନ୍ତି, ଭିତରକୁ ଦେଖୁଛନ୍ତି, ସିଏ ତା'ର ପଶ୍ଚାତରେ ରହିଛି କ'ଣ, ଅଦ୍ୱିତୀୟ ଶାଶ୍ୱତଙ୍କର କହୁଛନ୍ତି ଯାଉଛନ୍ତି ସହବସ୍ତୁ, ଅଦ୍ୱିତୀୟ ଯେ ଦ୍ୱିତୀୟ ନୁହେଁ, ଆଉ ଯେଉଁ ଯେ ଶାଶ୍ୱତ ଆଗରୁ ଥିଲେ ଆଜି ଅଛନ୍ତି ଏବଂ ଆଗକୁ ରହିବେ, ସେଇ ଯେଉଁ ସତ୍ୟ ଆପଣଙ୍କ ଭିତରେ ରହିଛନ୍ତି। ଯେମିତି କ'ଣ କହିଲେ, ତିନିଟା ସ୍ତର, ଗୋଟେ ଏକ୍ସଟର୍ନାଲ ମାଇଣ୍ଡ, ଏକ୍ସଟର୍ନାଲ ଭାଇଟାଲ, ଏକ୍ସଟର୍ନାଲ ଫିଜିକାଲ, ଭିତରକୁ ଯିବେ ଯେତେବେଳେ ତାକୁ କହନ୍ତି ସବ୍ଲାଇନ୍, ଇନର୍ ମାଇଣ୍ଡ, ଇନର୍ ଭାଇଟାଲ, ଆଉ କହନ୍ତି ସବ୍ଟଲ୍ ଫିଜିକାଲ। ତାର ତଳ ତଳକୁ ଗଲାବେଳକୁ ଭଗବାନ ଆପଣଙ୍କ ଭିତରେ ଅଛନ୍ତି, ଗୋ ଡିପ୍ ୱିଦିନ୍, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ସେଇ ହେଉଛନ୍ତି ଅଚିଞ୍ଚଳ, ଅଚଞ୍ଚଳ, ସିଏ ହେଉଛନ୍ତି ଭଗବାନଙ୍କର ଅଂଶ, ସ୍ପାର୍କ ଅଫ୍ ଦ ଆବ୍ସୋଲ୍ୟୁଟ୍, ସିଏ ହେଉଛନ୍ତି ଅବିଚଳ, ସେଇ ହେଉଛନ୍ତି ସତ୍ୟ ବସ୍ତୁ, ସିଏ ହେଉଛନ୍ତି ଶାଶ୍ୱତ ସତ୍ୟ, ସେଇ ହେଉଛନ୍ତି ନିତ୍ୟ, ସେଇ ହେଉଛି ପରମ। ତାଙ୍କରି ପାଖକୁ ନ ଯାଇକି ଆମେ ଯାଇକି ସେ କ'ଣ କରିବା ପାଇଁ, ମନ୍ଦିରକୁ ଯାଉଛୁ ମାଗିବା ପାଇଁ, ଗୋଟେ ସ୍ତର ଆସିକରି ପହଞ୍ଚିବ, ଗୋଟେ ଚେତନା ଆସିକରି ପହଞ୍ଚିବ, ଆଉ ମନ୍ଦିରକୁ ଯିବାର ଦରକାର ପଡ଼ିବ ନାହିଁ। କାହିଁକି ନା ମନ୍ଦିରକୁ ଯେତେବେଳେ ଭଗବାନ ଯେତେବେଳେ ଥିଲେ, ଏକରୁ ଅନେକ ହେବା ପାଇଁ ଚିନ୍ତା କଲେ, ସେତେବେଳେ ଆପଣଙ୍କର ତାଙ୍କର ଉପକରଣ ଦେଖିଥିଲେ, ଦୁର୍ଗା ହେଇକରି ଆସିବେ, ଲକ୍ଷ୍ମୀ ହେଇକରି ଆସି ପହଞ୍ଚିବେ, ମହମ୍ମଦ ହେଇକି ଆସି ପହଞ୍ଚିବେ, ଯଶସ୍ ହେଇକି ପହଞ୍ଚିବେ, ବିଭୂତି ହେଇକରି ପହଞ୍ଚିବେ, ଅବତାର ହେଇକି ଆସିବେ, ସେତେବେଳେ କ'ଣ ଦେଖିଥିଲେ, ସେଇଠି ସେ ଏକା ଥିଲେ। ସୃଷ୍ଟି ତିଆରି କରିବାକୁ ପଡ଼ିଲା, ତାକୁ ଅନେକ ରୂପରେ ଆପଣ ପରିକଳ୍ପନା କଳ୍ପନା କଲେ, ଅନେକ ରୂପ ନେଇକରି ଆସିକରି ପହଞ୍ଚିଲେ, ଅନେକ ନାମ ନେଇକରି ପହଞ୍ଚିଲେ, ଅନେକ ଗୁଣ ଧର୍ମକୁ ନେଇକରି ଆପଣ ଦେଖିବା ଆରମ୍ଭ କଲେ, କିନ୍ତୁ ପ୍ରକୃତରେ ଭଗବାନ ହେଉଛନ୍ତି ଏସବୁର ଉର୍ଦ୍ଧ୍ୱରେ। ଠିକ୍ ଅଛି, ଆପଣ ଯେତେବେଳେ ଚେତନାଟା ବିଚ୍ଛୁରିତ ଚେତନା ଥିଲା, ଆସିନଥିଲେ, ସେତେବେଳେ ଭିନ୍ନ ରୂପରେ ଦେଖିଥିଲେ, ଯେତେବେଳେ ଆପଣଙ୍କର ଚେତନାଟା ବିଚ୍ଛୁରିତ ଯେଉଁ ଏଡ଼େତେଣେ ହେଇକରି ପଡ଼ିଥିଲା, ତାହେଲେ କନ୍ସେନ୍ଟ୍ରେଟେଡ଼୍ ହେଲା, ପଏଣ୍ଟେଡ଼୍ ହେବା ଆରମ୍ଭ କଲା। ଧ୍ୟାନ ପ୍ରାର୍ଥନା, ଧ୍ୟାନ ମାନେ କ'ଣ,
ଯେତେ ଧ୍ୟାନ କରିବେ ଗୋଟେ କେଉଁଠି ରହିବେ, କନ୍ସେନ୍ଟ୍ରେସନ୍ ମାନେ ଗୋଟେ ପର୍ଟିକୁଲାର ପଏଣ୍ଟକୁ ଆସିବେ, କେତେବେଳେ ଆଉ ତାକୁ ଦେଖିବେ ଆଲୋଚନା କରିବେ, ସେ ବହୁତ ବଡ଼ ବଡ଼ ଜିନିଷ ମୁଁ ତାକୁ ଏବେ କହିବାକୁ ଚାହୁଁନି, ସମୟ ବି ହୋଇଗଲାଣି। ତେଣୁ କହୁଛନ୍ତି ହେ ପ୍ରଭୁ, କହୁଛନ୍ତି କ'ଣ, ମୋର ହୃଦୟ ସମସ୍ତ ବେଦନା ଏବଂ ବିକ୍ଷୋଭରୁ ମୁକ୍ତ, ଶାନ୍ତ ଏବଂ ଦୃଢ଼। ଏଇ ଜିନିଷ ଆସିଲାଣି ପ୍ରାର୍ଥନା କରିବା ପୂର୍ବରୁ, କେବେ ଭାବିଲେଣି, କେବେ ଭାବିଲେଣି? ମନ୍ଦିରକୁ ଗଲାବେଳକୁ କ'ଣ କରୁଛନ୍ତି ନା, ଚପଲଟା ବାହାର ଫପାଡ଼ି ଦେଇକରି ଗୋଡ଼ଟାକୁ ଧୋଇ ଦେଇକରି ପଳାଇ ଯାଉଛନ୍ତି, ପାଣି ଟିକେ ଛିଞ୍ଚି ହେଉଛନ୍ତି, ମୁହଁ ଟିକେ ଧୋଇ ଦେଉଛନ୍ତି, କ'ଣ ନା ମୁଁ ପବିତ୍ର ହୋଇଗଲି। ମନର ପବିତ୍ରତା କ'ଣ ସେଇଭଳିଆ ଆସେ, ବିଚଳ ହୋଇକରି ପ୍ରାଣର ପବିତ୍ରତା କ'ଣ ଏଇଭଳିଆ ଆସେ, ଶରୀର କ'ଣ ଏମିତି ଟିକେ ପାଣି ଟିକେ ମାରିଦେଲେ ଶରୀର ହୋଇଯିବ, ବାଥରୁମ୍ ଯାଇକରି ପଳାଇ ଆସିଲେ କ'ଣ ଶରୀର ହୋଇଯିବ? ତେଣୁ କହୁଛନ୍ତି ଏଠି କହୁଥିଲେ, କିନ୍ତୁ ମା କନଫିଡେଣ୍ଟଲି କହୁଛନ୍ତି, ମୋର ହୃଦୟ ସମସ୍ତ ବେଦନା ଏବଂ ବିକ୍ଷୋଭରୁ ମୁକ୍ତ, ଶାନ୍ତ ଏବଂ ଦୃଢ଼। ଏଇଭଳି ଅବସ୍ଥାକୁ ଆସିଲାଣି କି? ଯଦି ଆସିଥିବ ପ୍ରେୟାର ମେଡିଟେସନ୍ କରିବାର ବର୍ଷ ବର୍ଷ ଧରି ଯେଉଁ କ୍ଲାସ୍ ହେଉଛି, ସେଥିରେ କିଛିଟା ଆପଣଙ୍କର ସଫଳତା ମିଳିଛି ବୋଲିକରି ଆପଣ ଭାବିବା କଥା, କିନ୍ତୁ ତା ନୁହେଁ। ଇଏ ହେଉଛି ହୃଦୟର କଥା, ହୃଦୟର କଥା। ଚୈତ୍ୟସତ୍ତାର କହିବେ, ଚୈତ୍ୟସତ୍ତା ଉପରକୁ ଯିବ, ଫ୍ରିଡ଼ମ୍ ତା'ର ଲିବରେସନ୍ ହେବ, ଫ୍ରିଡ଼ମ୍ ଆସିବ, ଆପଣଙ୍କୁ ଚଲେଇବେ, ରୂପାନ୍ତର ହେବ। ବହୁତ ଷ୍ଟେପ୍ ଅଛି, ଆପଣ ଭାବନ୍ତୁନି। ଏକଥା କହିଲେ ହୁଏତ ଆପଣଙ୍କୁ ଏମିତି ଲାଗିବ, ତା'ପରେ କେବେ ମୁଁ କ୍ଲାସ୍ କରିବିନି, ମୋର ହେବ ନାହିଁ, ଇଏ କେତେ ଜନ୍ମ ଲାଗିବ ତା'ର ଠିକ୍ ନାହିଁ। ହୁଏତ ଗୋଟାଏ ଜନ୍ମରେ ବି ମାଆ ଚାହିଁଲେ ହେଇଯିବ, ପଙ୍ଗୁ ଲଙ୍ଗ ଏତେ ଗିରି ମୁକମ୍ କରୁଥିବା ଆଚଳ, କିନ୍ତୁ କଲେ ବି ଆପଣ କ'ଣ କରିବେ? ସାରା ପୃଥିବୀ ତ ଗ୍ରହଣ କରିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କ'ଣ ଅର୍ଥ ବୁଝିନାହାନ୍ତି, ଆପଣଙ୍କୁ ଦେଇଦେଲେ ବି କ'ଣ ହେବ? ଅମରତ୍ଵ ଦିଆଯିବ, ଅମରତ୍ଵ ମାନେ 50 ବର୍ଷରେ ବଞ୍ଚିଥିବା ଲୋକଟା 100 ବର୍ଷ ବଞ୍ଚିବାକୁ ଅମରତ୍ଵ କୁହାଯାଏ ନା, ଏଠି ଚେତନାର ଅମରତ୍ଵ କଥା କହୁଛି। ଚେତନାର ଅମରତ୍ଵ କହୁଛନ୍ତି ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଆପଣ ଧରିକିରି ବସିଥିବେ, ଅନ୍ୟମାନେ କିଣିବାକୁ ବସୁନଥିବେ, ଦୋକାନରେ ସିନା ବୋଝେଇକି ରଖିଛନ୍ତି, କିନ୍ତୁ କିଣିବା ପାଇଁ କେହି ଗୋଟିଏ ଲୋକ ନାହାନ୍ତି। ସେଥିପାଇଁ କହୁଛନ୍ତି ମୋର ହୃଦୟ, ଯେତେବେଳେ କହୁଛନ୍ତି ମୋର ହୃଦୟ ସମସ୍ତ ବେଦନା ଏବଂ ବିକ୍ଷୋଭରୁ ମୁକ୍ତ, ଶାନ୍ତ ଏବଂ ଦୃଢ଼। ପ୍ରତ୍ୟେକ ବସ୍ତୁରେ ତୋତେ ହିଁ ମୁଁ କେବଳ ଦେଖେ, ଏଇ ଜିନିଷ ଯେତେବେଳେ ପ୍ରଥମରୁ କହିଥିଲି ଆଧ୍ୟାତ୍ମିକତାର ଅର୍ଥ ହେଉଛି ଭଗବାନ। ଯୁଆଡ଼େ ଦେଖିବେ ଭଗବାନ, ଯାହା ଦେଖିବେ ଭଗବାନ, ଯେମିତି ଦେଖିବେ ଭଗବାନ, ସବୁଯାକ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ସତ୍ୟ ଆପଣଙ୍କ ଜୀବନରେ କିଛି ନାହିଁ। ତେଣୁ ଏଇଭଳିଆ ଜିନିଷ ଆସିକରି ପହଞ୍ଚିବେ। ତେଣୁ କେତେବେଳେ ହେବ? ସେତେବେଳେ ହୃଦୟଟା ଶାନ୍ତ ହୋଇଥିବା ଦରକାର, ମୁକ୍ତ ହୋଇଥିବା ଦରକାର, ଦୃଢ଼ ହୋଇଥିବା ଦରକାର। ମୁଁ 3 ଶବ୍ଦ କହିଦେଲି ଯେ ସେ 3 ଯାକ ଏତେ ସହଜ ବୋଲିକି ତାକୁ ଭାବନ୍ତୁ ନାହିଁ। ମାନେ ଏସବୁ ଏଇଭଳିଆ ସ୍ତରକୁ ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ସେ କଥା ମୁଁ ଜାଣିନି ଆପଣମାନେ ପଢ଼ିଛନ୍ତି କି ନାହିଁ। କେମିତି ହୃଦୟଟାକୁ ମୁକ୍ତ କରିବେ, କେମିତି ତାକୁ ଦୃଢ଼ କରିବେ, କେମିତି ତାକୁ ଶାନ୍ତ କରିବେ, ଏତେ ସହଜ ଜମା ନୁହେଁ। ଆପଣ ଯେମିତି ଭାବି ଦେଉଛନ୍ତି, କିଛି ସମୟ ବସିଯିବି ଭାବୁଛି ଶାନ୍ତ ହୋଇଗଲା, ହଁ ଆଜି ଯିବା ଚାଲ ପଣ୍ଡିଚେରୀକି ଯିବା ଚାଲ ବୋଲି ବାହାରିକି ପଳାଇଗଲୁ, ଆଉ କ'ଣ ହେବ ନା, ମୁକ୍ତ ହୋଇଯିବ। ପଣ୍ଡିଚେରୀ ଆପଣ କ'ଣ ପାଇଁ ଯାଇଥିଲେ? ମିଟିଂ କରିବା ପାଇଁ ଯାଇଥିଲେ? ଚିନ୍ତା କରି ଦେଖୁନାହାନ୍ତି, ଘରର ବର୍ଷ ସାରା ଜୀବନ, ବର୍ଷ ସାରା ପଇସା, ଦୁଇ ପଇସା ସଞ୍ଚୟ କରିକି ଆପଣ ରଖିଛନ୍ତି, କ'ଣ କରିବା ପାଇଁ ଯାଉଛନ୍ତି? ମୁଁ ଟିକେ ଯିବି ପଣ୍ଡିଚେରୀ ଯାଇକି ଦେଖା କରିବି, ପଣ୍ଡିଚେରୀ ଭଳିଆ ଜାଗାରେ ଯାଇକିରି ପହଞ୍ଚିବେ, ସେଠି ଯାଇକିରି ପଲିଟିକ୍ସ କରିବେ, ଇଏ ତା ନାଁରେ ସିଏ ଆ ନାଁରେ ଏଠି ମିଟିଂ କରିବି, ଏଇ ଜିନିଷ କରିବା ପାଇଁ ଆପଣ ଯାଇଥିଲେ? ଏଇ ଜିନିଷ କରିବା, ବରଂ ସେ ପଇସାଟା ରଖିଥିଲେ କିଛି ଲାଭ ହୋଇଥାନ୍ତା, ସେ ତ ପଇସା ଖର୍ଚ୍ଚ ହୋଇଗଲା। ଦେଖିଲା ବେଳକୁ ମୁଗୁରାର ସବୁଯାକ ମୁକୁଳା, ପଚିଲା ମାଛ ବାହାରିଗଲେ, ଆପଣ ରାତି ସାରା ଅନିଦ୍ରା ହୋଇକି ଆସିକରି ପହଞ୍ଚିଲେ। ଯେଉଁ କାମ ନ କରିବା କଥା ତାହା ହିଁ କରୁଛନ୍ତି, ଯାହା ନ କହିବା କଥା ତାହା ହିଁ କହୁଛନ୍ତି, ଯାହା ନ ଭାବିବା କଥା ତାହା ହିଁ ଭାବୁଛନ୍ତି। ଏହାକୁ କରିକିରି କିଏ କ'ଣ କରିବ? ଯଦି ବାଇକ୍ ବଜେଇକରି ଷ୍ଟେଜ୍ କରିକିରି ଭାଷଣ ଦେଲେ ପୃଥିବୀଟା ବଦଳି ଯାଉଥିଲା, ଶ୍ରୀ ଅରବିନ୍ଦ କେବେ ଆଶ୍ରମ ପ୍ରତିଷ୍ଠା କରିନଥାନ୍ତା, ହୋପ୍ଫୁଲି। କାରଣ ମୁଁ ସେ ଜୀବନ ସହିତ 18 ବର୍ଷ ସହିତ ସମ୍ପୃକ୍ତ। ଚିନ୍ତା କରି ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଥିପାଇଁ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଯିବା ନଯିବା ମୋର ଧର୍ମ ହେଉଛି କହିଦେବା, ଆପଣ ମାନିବା ନ ମାନିବା କହିଛି ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ମୁଁ ସେଇ ସତ୍ୟଟା ହିଁ ଯାହା ମୁଁ ଅନୁଭବ କରୁଛି ମୁଁ ତାକୁ ହିଁ କହୁଛି। ତା'ପରେ କହୁଛନ୍ତି ପ୍ରତ୍ୟେକ ବସ୍ତୁରେ ତତେ ହିଁ ମୁଁ କେବଳ ଦେଖେ, ଆଉ କିଛି ଦେଖିବିନି। ଯାହା ଦେଖୁଛି ତା ଭିତରେ, ଅସୁର ଭିତରେ ତତେ ଯେମିତି ଦେଖିବି, ତେଣୁ ଭଗବାନ ଦେବତା ଶିଶୁ ଭିତରେ ମୁଁ ସେଇଭଳିଆ ଦେଖିବି, ଟେମ୍ପେଷ୍ଟ ଭିତରେ ମୁଁ ଯାହା ଦେଖିବି, ଶାନ୍ତ ସମୀରଣ ଭିତରେ ମୁଁ ତାହା ଦେଖିବି, ପାହାଡ଼ ଉପରେ ମୁଁ ଯାହା ଦେଖିବି, ଏବଂ ଯେତେବେଳେ ସମୁଦ୍ର ଭିତରକୁ ଯିବି ସେତେବେଳେ ସେଇଭଳିଆ ଦେଖିବି। ପ୍ରତ୍ୟେକ ବସ୍ତୁରେ ସବୁ, କାରଣ ଦ ୱାର୍ଲଡ ଇଜ୍ ଗଡ୍ ଫୁଲଫିଲ୍ଡ ଇନ୍ ଆଉଟ୍ ୱାର୍ଲଡ, ଯୁଆଡ଼େ ଦେଖିଲେ କେବଳ ସେଇ ଭଗବାନ ଅଛନ୍ତି। ତା'ପରେ ପୁନର୍ବାର କହୁଛନ୍ତି, ବାହ୍ୟକର୍ମ ଯାହା ହେଉ ନା କାହିଁକି, ଭବିଷ୍ୟତ ତୋର ଗର୍ଭରେ ଆମ ପାଇଁ ଯେଉଁ ପରିସ୍ଥିତିର ରଖୁନା କାହିଁକି, ମୁଁ ଜାଣେ କେବଳ ତୁ ହିଁ ହେଉଛି ବିଦ୍ୟମାନ। ବାହାରଟା ଦେଖାହେଉଛି କୋଳାହଳମୟ, କେତେବେଳେ ଶାନ୍ତ ଦେଖାହେଉଛି, ସେତେବେଳେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଉଛି ବାହାର ଅବସ୍ଥା। କିନ୍ତୁ ମୁଁ ଭିତରକୁ ଯିବା ଆରମ୍ଭ କରିବି, ବାହାର ପରିସ୍ଥିତି ଯାହା ରଖୁନା କାହିଁକି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିଛି, ସବୁଗୁଡ଼ାକ ଭିତରେ ତୁ ହିଁ ଅଛୁ, ସେ ବାହାରେ ତୁ ହିଁ ଅଛୁ, ଭିତରେ ବି ତୁ ହିଁ ଅଛୁ। ଶ୍ରୀ ଅରବିନ୍ଦ ଗୋଟେ ମେସେଜ୍ କହୁଛନ୍ତି, ଇଫ୍ ଆଇ କ୍ୟାଣ୍ଟ ବି ରାମ ଆଇ ଉଡ୍ ବି ରାବଣ, ମୁଁ ଯଦି ରାମ ନ ହୋଇପାରିବି ତାହେଲେ ରାବଣ ହୋଇଯିବି। ଆପଣ ଶୁଣିସାରିଲା ପରେ ମୁଁ କହିଲେ ଶ୍ରୀ ଅରବିନ୍ଦ କ'ଣ ଏମିତି କହିଲେ? ତା'ପରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କାହିଁକି କହିଲେ, ବିକଜ୍ ରାବଣ ଇଜ୍ ଦ ଡାର୍କ ସାଇଡ୍ ଅଫ୍ ବିଷ୍ଣୁ। ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଉଛି ଡାର୍କ ସାଇଡ୍, ଗୋଟେ ହେଉଛି ଲାଇଟ୍ ସାଇଡ୍, ଗ୍ଲୋରିୟସ୍ ସାଇଡ୍, ଗୋଟେ ଲୁମିନସ୍ ସାଇଡ୍।
ଡାର୍କ ସାଇଡ଼୍ରେ ହେଉଛି କ'ଣ, ରାବଣ ଆସିକରି ପହଞ୍ଚି ତା କାଳିମା ସବୁଠୁ କଳୁଷତା ଦେଖିଛନ୍ତି, ଲାଷ୍ଟରୁ କ'ଣ ହେଉଛି ଏପଟରେ ହେଉଛି ତା'ର ଲାଇଟ୍ ସାଇଡ଼୍, ଏନ୍ଲାଇଟେଣ୍ଡ ସାଇଡ଼୍, ଲୁମିନସ୍ ସାଇଡ଼୍ଟା ହେଉଛି ରାମ। ତେଣୁ ଦୁଇଟା ଯାକ ଏକା କଥା, କେବଳ ଗୋଟାକର ହେଉଛି କ'ଣ ନା ଆଲୋକିତ ସାଇଡ଼, ଆଉ ଗୋଟାକର ହେଇଛି କ'ଣ ନା ପରଦାଟା ପଡ଼ିଯାଇଛି, ପରଦାଟା ପଡ଼ିଯାଇଛି ବୋଲିକରି ସେ ରାବଣ ହେଇଯାଇଛନ୍ତି। ପରଦାଟା ଉଠିଗଲା ପରେ ସେ ରାମ ହେବ, ରାମ ହେଇଯିବେ। ଯଦି ନ ହେଇଥାନ୍ତା, ମରିକରି ସେତେବେଳେ ପଡ଼ିଥିଲେ, ଯେତେବେଳେ ବାଟି ଉପରେ ପଡ଼ିଥିଲେ, ସେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯାଇକି କେବେ କହିନଥାନ୍ତେ ଆମକୁ ଟିକେ ଶିକ୍ଷା ଦିଅନ୍ତୁ? କେଉଁ ଶିକ୍ଷା ଭଗବାନଙ୍କର ପାଖରେ ନଥିଲା, କେଉଁ ଶିକ୍ଷା ତାକୁ ଦେଇପାରିବେ? କିନ୍ତୁ ସେ ଜାଣିଥିଲେ ଇଏ ହେଉଛନ୍ତି ଡାର୍କ ସାଇଡ଼, ଅନେକ ଏକ୍ସପିରିଏନ୍ସ ଅଛନ୍ତି, ଅନେକ ତପସ୍ୟା ଅଛି, ତାକୁ ସେଠୁ ଗୁରୁ ବୋଲିକରି ମାନିକି ତାକୁ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ତାକୁ ପାଠ ପଢ଼ିବା ଆରମ୍ଭ କଲେ। ଏବଂ ଯିଏ ମାରିଦେଇଛି, ଅବଶ୍ୟ ମୁକ୍ତି ଦେଲେ ଠିକ୍ ଅଛି, ମାରିଦେଇଛି, ତାକୁ ମାରିଦେଇ ସାରିଲା ପରେ ତା'ର ପାଦ ତଳକୁ ଆସିକରି ବିଦ୍ୟା ଶିକ୍ଷା କରୁଛନ୍ତି। ତେଣୁ ଜାଣିପାରୁଥିବେ ଭଗବାନଙ୍କର ସଂଜ୍ଞା କ'ଣ, ରାମ କ'ଣ, ରାବଣ କ'ଣ। ତେଣୁ କହୁଛନ୍ତି, ଯାହା ହେଉନା କାହିଁକି, ପାହା ପରିବେଶ ଯାହା ରଖିଥାଉ ନା କାହିଁକି, ମୁଁ ଜାଣେ କେବଳ ତୁ ହିଁ ହେଉଛି ବିଦ୍ୟମାନ, ତୋର ସନାତନ ନିତ୍ୟତା ନେଇକରି ତୁ ହିଁ କେବଳ ସତ୍ୟ, ଏବଂ ତୋ ମଧ୍ୟରେ ଆମେ ରହିଛୁ। ଦୁନିଆର ଆଉ ଦ୍ୱିତୀୟ ସତ୍ୟ କିଛି ନାହିଁ, ଓନ୍ଲି ଦ ଲଭ୍ ଅଫ୍ ଗଡ୍ ଇଜ୍ ଟ୍ରୁଥ୍। କେବଳ ତୁ ହିଁ ହେଉଛି ସତ୍ୟ, ଏକମାତ୍ର ସତ୍ୟ ହେଉଛି ତୁ, ଆଉ ତୋରି ମଧ୍ୟରେ ଆମେ ରହିଛୁ, ତୋ ବ୍ୟତୀତ ଆମେ ରହିଛୁ, ତୁ ହେଉଛି ଏକମାତ୍ର ସତ୍ୟ। ତେଣୁ ଅନ୍ୟ କଥା ଆମେ ଚିନ୍ତା କରିବୁ କାହିଁକି? ଯେଉଁ ବରଗଛ ମୂଳେ ମୁଁ ବସିଛି, ସେ ବରଗଛକୁ ଦେଖା କରିବା ପାଇଁ, ତା'ର ସାନ୍ନିଧ୍ୟ ପାଇବା ପାଇଁ ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସୁଛନ୍ତି, କିନ୍ତୁ ଦେଖା ପାଉନାହାନ୍ତି। କିନ୍ତୁ ମୁଁ ତା'ର ଏତେ କଥା କାହିଁକି ଚିନ୍ତା କରିବି? ମୋର ଦେବତାଙ୍କ ସହିତ କାମ କ'ଣ, କିଏ ଆସିଲା କିଏ ଗଲା, ମୋର କାମ କ'ଣ? ମୁଁ ତ ସେଇ ଯେଉଁ ବରଗଛର ଯେଉଁ ତଳେ ଅଛି, ଯେଉଁ ସିଓ ଗୁଡ଼ାକ ଉଠିଛି ତା ମୂଳରେ, ମୁଁ ତ ବସିକରି ଆନନ୍ଦରେ ସେଇ ଯେଉଁ ପବନ ପାଉଛି, ସେଇ ସ୍ପର୍ଶ ପାଉଛି, ସେଥିରେ ତ ଆହ୍ଲାଦିତ ହେଉଛି, ସେଥିରେ ତ ଆମୋଦିତ ହେଉଛି, ସେଥିରେ ତ ମୁଁ ଉତ୍ଫୁଲ୍ଲିତ ହେଉଛି। ମୋର କ'ଣ ଦରକାର ଅଛି କିଏ ଦେଖା କରିବାକୁ ଆସିଲା କିଏ ନଗଲା? ତେଣୁ ତାରି ମଧ୍ୟ ତୁ ହେଉଛୁ ଏକମାତ୍ର ସତ୍ୟ, ମୁଁ ଜାଣିଛି, ଆଉ ତୋରି ସେଇ ଯେଉଁ ତୋରି ତୋରି ଭିତରେ ଆମେମାନେ ନିବାସ କରୁଛୁ, ଏହା ହେଉଛି ଦ୍ୱିତୀୟ ସତ୍ୟ। ଏବଂ ଶେଷ କଥା, ସମସ୍ତ ପୃଥିବୀ ଉପରେ ତୋର ଶାନ୍ତି ବିରାଜିତ ହେଉ। ମୁଁ ଯେଉଁ ଆସିକରି ପହଞ୍ଚୁଛି, ମାଗୁଛି, ମୋତେ ଦେଇଦେବ, ମୁଁ ତାକୁ ନେଇକରି ଘରେ କେଉଁଠି ରଖିଦେବା ପାଇଁ ମୁଁ ଚାହୁଁନି, କି ଘରକୁ ରଖିବା ପାଇଁ ମୁଁ ଆସିନି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ଶାନ୍ତି, ଶାନ୍ତିଟା କେଉଁଠି ଆସିବ? ଉତ୍ସରେ ଇଏ ନଥିବ, କୋଳାହଳ ନଥିବ, ଉତ୍ତେଜନା ନଥିବ, ଚାଞ୍ଚଲ୍ୟ ନଥିବ, ହୃଦୟ ଦୁର୍ବଳତା ନଥିବ, ଶାନ୍ତି ବିରାଜମାନ କରୁଥିବ, ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡ ଥିବ, ଲିବରେସନ୍ ହେଇଥିବ, ଉଚ୍ଚତର ଚେତନାକୁ ଯାଇଥିବେ, ଉର୍ଦ୍ଧ୍ୱରୁ ଥାଇକରି କ'ଣ କରୁଥିବେ ନା ଆସ୍ପେୟାର କରିବା ଆରମ୍ଭ କରୁଥିବେ, ମୁଁ ତୁଅ ଭିତରେ ପାର୍ଥକ୍ୟ ନାହିଁ, ଭଗବାନ ସର୍ବମତ ବିଦ୍ୟମାନ ହେଇଥିବେ, ଚାରିପଟେ ଆପଣଙ୍କୁ ଘେରେଇକି ରଖିଦେବେ। ତେଣୁ ଆସିବ କେଉଁଠି? ସୂର୍ଯ୍ୟ ଯେଉଁଠି ଅଛନ୍ତି ସେଠି ଅନ୍ଧାର ଆସିବ କେଉଁଠି? ସତ୍ୟ ଯେଉଁଠି ଅଛି ସେଠି ମିଥ୍ୟା ଆସିବ କେଉଁଠି? ଚିନ୍ତା କରୁନି, ଅତିଚେତନା ଯେଉଁଠି ଅଛି ସେଠି ନିଶ୍ଚେତନା ଆସିବ କେଉଁଠି? ଅମରତ୍ୱ ଯଦି ଅଛି ସେଠି ମୃତ୍ୟୁ ଆସିବ କେଉଁଠୁ? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରହିବା ଆରମ୍ଭ କରିବେ, ଭଗବତ ଚେତନା ତଳେ ଆପଣଙ୍କୁ ଘେରି ରହିବ, ଭଗବତ ଆଲୋକ ଏବଂ ଭଗବତ ଜ୍ୟୋତି ଯେତେବେଳେ ଉଦ୍ଭାସିତ ହୋଇ ଉଠିବେ, ଉତ୍ଫୁଲ୍ଲିତ ହୋଇ ଉଠିବେ, ଉତ୍କଣ୍ଠିତ ହୋଇ ପଡ଼ିବେ ଏବଂ ଉଦ୍ବେଳିତ ହୋଇ ଉଠିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ? ଏସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ଛାଡ଼ିକରି ଆପଣଙ୍କୁ ଖରାପ ଶକ୍ତି ଆଉ ସେଠିକି ପ୍ରବେଶ କରି ତ ପାରିବ ନାହିଁ, କରିବାର ସମ୍ଭାବନା କ'ଣ ଅଛି? ସେତେବେଳେ ଜାଣିକରି ପହଞ୍ଚିବେ, ଭାବିବେ ଯେ ଅନ୍ତତଃ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ଅନ୍ତତଃ ଗୋଟିଏ ଜିନିଷ ତେଜଦୀପ୍ତ ହୋଇ ଉଠିବା ଆରମ୍ଭ କରାଣି। କିନ୍ତୁ ତାହା ଯଥେଷ୍ଟ ହେଉଛି ପ୍ରାର୍ଥନା, ଯେ ମୋତେ ତିଆରି କର, ତିଆରି କର ମାନେ ଯଦି ଭଗବାନ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହାତ ମାରିକି ରୂପାନ୍ତର କରିଦେଲେ ତାହେଲେ ମୋର କ'ଣ ଅସୁବିଧା? କିନ୍ତୁ ଗୋଟିଏ ଜିନିଷ ଆପଣ ଜୀବନର ସତ୍ୟ ବାସ୍ତବତାକୁ ଅନୁଭବ କରିବେ, ହୃଦୟଙ୍ଗମ କରିବେ, କ'ଣ ନା ମୁଁ କେବଳ ଯୋଗ୍ୟତା ପ୍ରାପ୍ତ, ଇଲିଜିବିଲିଟି ଆସିଲାଣି। ସେଇ ଇଲିଜିବିଲିଟି ହେବା ପାଇଁ, ପ୍ୟୁରିଫିକେସନ୍ ଆସିବା ପାଇଁ, ଏ ଯେଉଁ ବାହ୍ୟ ଚକାଚକ୍ୟ ଯେଉଁ ଚାଞ୍ଚଲ୍ୟ ଉତ୍ତେଜନାର ମୁକ୍ତି ପାଇବା ପାଇଁ କେବଳ ଆମେ ଟିକିଏ ପ୍ରାର୍ଥନା କରୁ। ତାହାର ପରବର୍ତ୍ତୀ ପ୍ରାର୍ଥନା ଯେଉଁଟା, ସେଟା ଅଲଗା ପ୍ରକାର ପ୍ରାର୍ଥନା ଆସିବ। କାହିଁକି ନା ଇଏ ପ୍ରାର୍ଥନା ଲେଖିକି ଯାଇଛନ୍ତି, ମାଷ୍ଟରଙ୍କୁ କହିକି ଯାଇଛନ୍ତି, ତାହାର ପ୍ରାର୍ଥନା ଯେଉଁଟା ସୋଲ୍ଟା ପ୍ରାର୍ଥନା କରିବ, ଆପଣ ସାଇକିକ୍ ବିଙ୍ଗର ପ୍ରାର୍ଥନା ଆସିବ ଆରମ୍ଭ କରିବ, ସିଏ ପ୍ରାର୍ଥନା ତଳେ ଆସିକରି ପହଞ୍ଚିବ, ମନ୍ତ୍ର ଜପ କରିବା ଆରମ୍ଭ କରିବ, ସିଏ ଯେଉଁ ମନ୍ତ୍ର ଗୁଡ଼ାକ ଆସିକରି ପହଞ୍ଚିବ, ଇଏ ମନ୍ତ୍ର ନୁହେଁ, ସେ ମନ୍ତ୍ର ପଶିବ, ଆପଣଙ୍କୁ ରୂପାନ୍ତର କରିବ, ଚକ୍ର ଗୁଡ଼ାକୁ ଆଲୋକିତ କରିବା ଆରମ୍ଭ କରିବ, ପୁନର୍ବାର ସେ କ'ଣ କରିବ, ଭିତରୁ ଉପରୁ ତଳକୁ ଯିବ, ପୁଣି ତଳୁ ଉପରକୁ ଆସିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ ନା ଆପଣଙ୍କର ସେଲ୍ ଟିସୁ ଗୁଡ଼ାକ ଏନ୍ଲାଇଟେଣ୍ଡ ହେବା ଆରମ୍ଭ କରିବେ, ମନ୍ତ୍ର ପଶିକରି ଆପଣଙ୍କୁ ଚକ୍ର କୁଣ୍ଡଳିନୀ ଜାଗ୍ରତ କରିବା ଆରମ୍ଭ କରିବ। ସେ ବିଭିନ୍ନ ପ୍ରକାର ସ୍ତର ଅଛି, ଅନ୍ତତଃ ଆଜି ସମୟ ହୋଇଯାଇ ସାରିଲାଣି, ସେସବୁକୁ ଜିନିଷ 10 ମିନିଟ୍ରୁ ଉର୍ଦ୍ଧ୍ୱ ମୁଁ ଅଧିକ ନେଇ ସାରିଲିଣି। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ବିରାମ ଦେବା, ତଥାପି ପରବର୍ତ୍ତୀ ସମୟରେ ଆମେ ପୁନର୍ବାର, ତ ଏମିତି ବି ରବିବାର ଦିନ ଆମେ ଭେଟୁଛନ୍ତି, ତେଣୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି ନବରାତ୍ରିର ହାର୍ଦ୍ଦିକ ଶୁଭକାମନା, ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା। ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ଚଲାପଥ କଣ୍ଟକ ଶୂନ୍ୟ ହେଉ, ମାଆଙ୍କର ଆଶୀର୍ବାଦ ରହୁ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।